नमस्कार अर्गस स्वतंत्र आलोचना को स्वागत करुच्चय पुणी लज्जा ढेंकानाल भापुर अंचल नाबालिका आत्महत्या घटना मामलें भापुर पुलिस एसआई निलंबित होती तुरंत निलंबन निर्देश देते उत्तरांचल डीआईजी तेज सूचना अनुजाई यह अंचल जड़े युवक गत 6 तारीख दिन नाबालिका जनक घरे एकुटिया थिबारो सुजोग नहीं पानी पीवा बाहनारे असदाचरण करते घटना को नहीं परिवार पक्षर 6 तारीख दिन भापुर फांडी में लिखित अभियोग पुलिस कौनसी कार्यानुष्ठान ग्रहण करनथला यारी भितर अभियुक्त युवक नाबालिका को बारंबार असदाचरण करथला आउ अपमान सही न पारी नाबालिका जनक शेषे विष पी आत्महत्या करथिबा परिवार लोके अभियोग करछन्ति पुलिस मृतदेह जबत कर व्यवच्छेद करने संपृक्त नाबालिका अंतिम संस्कार करपटे घटना को निंदा बीजेपी नेत्री लेखाश्री सामंत सिंघार आउ के झील बोहू बलि पड़ा पुलिस निद भांग प्रश्न उठाई ए बास्तविक प्रश्न उठा स्वाभाविक जदि आप देखिए प्रत्येक दिन किभली भाव में महिला मान नाबालिका कथा जी कह से असदाचरण दुष्कर्म शिकार होते पुलिस पाखक समस्ते जाती शांति श्रृंखला बजाय रखा पुलिस हूँ नियम एवं पुलिस जिते तार बर्दी पिंधि ताक समस्ते जाते कि पुलिस व्यवहार मनुष्य को कौटिना कौटी तौक नहीं जाए तार मानसिक चापर से आसी था पुलिस सब बेले देखिए आप समय जेकोसी घटना को हो पुलिस चुप थी कहीं पुलिस चुप साजुच कहीं आक्शन मुड्रे रोनी पुलिस एभली बारंबार प्रश्न मन को आसे कहीं पुलिस 6 तारीख रु आज पर्यंत से चुप रही है गोटे सांघातिक अभियोग जे थे दुष्कर्म एवं असदाचरण होलापर बारंबार असदाचरण करुला किभली भाव में अभियुक्त कौन कार्यानुष्ठान निगला ना तेज ए संपर्क आलोचना को जी और आलोचन आम सहित सामिल होती मो प्रतिनिधि जी दिव्यज्योति महांत पाखक दिव्यज्योति जानवा को चाहिए ये गोटे सांघातिक अभियोग आसूँ गोटे एभली स्थित जे गोटे झील जिते असदाचरण होते पुलिस स्टेसन जाऊँगी पुलिस एफआईआर रखुनी कौन कार्यानुष्ठान नौनी जहाँफल दोषी बारंबार दोष करने को पछौनी बारंबार असदाचरण कर झीटी सही न पारि विषपी आत्महत्या कर आठ बड़ लज्जार विषय कौन हो देखो चिन्मय निश्चित भाव में आप जो कथा प्रथम कहले पुणी एक लज्जा ये लज्जा नुहे ये हूँ प्रशासनिक कार्यदक्षता उपरे गोटे बड़ प्रश्नवाची प्रशासनिक जो अधिकारी मैंने रही जो चरम अवहेला तार गोटे बड़ उदाहरण हूँ ये घटना किभली भाव में जोबले जड़े पीड़िता हूँ जे जो अभियोगकारिणी जाऊँच पुलिस स्टेसन को जो अभियोग नहीं किभली रखा होता पर्व समय किभली कार्यानुषान ग्रहण कर पूरा नग्न उदाहरण ये घटना सामना को आसपर जो कथा कुंदुली में घटला अर्थात ये हूँ पुणी एक कुंदुली पुनरावृत्ति कारण कुंदुली पीड़िता जो भाई भाव में न्याय नपाई शेष आत्महत्या कला एटी सामान घटना देखा मिलूँ भापुर अंचल क्यों ना कौटे प्रशासनिक कार्यदक्षता और सरकार जो नारी को सुरक्षा नारी को सम्मान प्रसंग को सीधा सड़क पदा को आणुच्ची पूरा प्रसंग देखिए जदि जो प्रसंग आज सामना को आसी झीलटी जो आत्महत्या करो ना कौटे सरकार तुरंत ये कार्यानुषान आवश्यक रही है जदयो एपर्त केवल एएसआई को निलंबित कराई कि प्रकृत घटना दोषी जी रही जहाँ ना अभियोग आपर्त कार्यानुषान गिरफ्तार एभली अभियोग आसूँ आम सहित तो साई पड़सा जो लोक मैंने रही सहित आलोचना करवा मैडम कौन है आप झीकर हिसाब से कौन है प्रकृत घटना कौन थी जय जगन्नाथ से आम चाड़तल भौणी से घर ये घर मुझे राति पहले से झील को देखे तेणुक कौन है तीनोटी भौणी बापा माँ एम गरीब मूलिया निजे काम कले खाती कित आर्थिक संबल ना जदिओ पड़साहर जातिर पुओ ता प्रति जन बहित पुओ अमानसिक अत्याचार कर लज्जार बापा माँ कि कही ना जेहेतु अबिवाहित कहीं एक कथा को प्रकाश कले जे कौन से कैंडिडेट आम झील को जुटबे बदनाम हो तेणुक एमती अमानसिक अत्याचार को लुचे रखते दिन धर्म तो दिने दिने दांड में पकेब ना से थर को थर तीन थर से झील प्रति असद व्यवहार कर बाड़ी की आसे गुड़ चिल तान माँ दिन मत कहले कहले आउ झी शुण आ मो प्रति मो झी प्रति से इमती व्यवहार करें तुम्हें कहीं थाना को न जा गाँव घर भितर बस ना थाना गले आम तो गरीब लोक थाना तो टंका दे पारुनि आजिकल तो टंका ना कम कर टंका दे पार आम मूलिया लोक खटबू खाइबू टाँग कौटू आणबू जे देखने आम कथा जनइबू
ଆମେ କହିଲେ କେବେ ଯାଇନ ନା ହଁ ଯାଇଛି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେଣି କହିଲେ ତିନି ଥର ଏ କେସ୍ ହେଇସାରିଲାଣି ଅଥଚ ସେ ଶୁଣୁନାହାନ୍ତି ମୁଁ କହିଲି ତାଙ୍କର ଅବହେଳା ସେମାନେ ଦେଖନ୍ତି ବିଡ଼ା ଟଙ୍କା ଯୋଉଠୁ ପାଇବେ ସେଇଠି କାମ କରିବେ ଯଦି ଏଇ ଅସହାୟ ଗରିବ ଝିଅ ପ୍ରତି କୌଣସି ପଦକ୍ଷେପ ନ ନିଆଗଲା ତା ମାନେ କ'ଣ ପୋଲିସ ଏଠି କେବେ ଆସିଥିଲା ଆପଣ ଦେଖିଛନ୍ତି ଏ ଜାଗା ପୋଲିସ ଆସିବାର କେବେ ଦେଖିନି ତାହେଲେ ମୁଁ କହିଲି ତାହେଲେ ଭିତରେ ଭିତରେ ଟଙ୍କାର କାରବାର ହେଉଛି ଏ ଗାଁ ଲୋକ ତାକୁ ଭିତରେ କେତେଟା ଅଛନ୍ତି ଚେଲା ଚାମୁଣ୍ଡା ଟଙ୍କା ଆଉ ମଦ ଏ ଖାଇକିନି ଏଇ ପ୍ରକାର ବେପାର କରୁଛନ୍ତି ଅଭିଯୋଗ ଆସୁଛି ଏଭଳି ଯୋଉ ଘଟଣା ଘଟିଲା ପରେ କାହିଁକି କାର୍ଯ୍ୟ ନିଆଯାଉନି ପ୍ରକୃତରେ କ'ଣ ଏହା କିଛି ପଲିଟିକାଲ ପ୍ରେସର ରହୁଛି ଯେଉଁଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି କିଛି ପଲିଟିକାଲ ପ୍ରେସର ରହିଛି କାହିଁକି ନା ପୁଅ ଘର ହେଲେ ପାଞ୍ଚ ଚାରି ପାଞ୍ଚ ଭାଇ ସେ ଟଙ୍କା ରୋଜଗାର କରୁଛନ୍ତି ତେଣୁ ଏମାର ଟଙ୍କା ନାହିଁ ସେମାନେ ଟଙ୍କା ଦେଇଦେଉଛନ୍ତି ବା ସେ ଥାନାରୁ ଖସି ଆସୁଛନ୍ତି ପ୍ରଥମ ଥର ଯେଉଁ କେସ୍ ହେଇଥିଲା ତାଙ୍କର ଜେଜେବାପା ଦେଇକିନି ତାଙ୍କ ନାତିକି ସୁଧାରିକି ଆଣିଥିଲେ ସେ ନାତି ପୁଣି ବାହା ହେଇଛି ଅବିବାହିତ ହେଇଥିଲେ ଗୋଟେ ଅଲଗା କଥା ଗୋଟେ ବିବାହିତ ପୁରୁଷ ଦିଦିଟା ତା ତିନି ତିନିଟା ଛୁଆର ସନ୍ତାନ ସେ ଏମିତି କାମ କରିପାରିବ ସ୍ତ୍ରୀ ପାଖରେ ଥାଇକିନି ତାହେଲେ ସେ ପରିବାର ଗାଁରେ ରହିବା ଆବଶ୍ୟକ କ'ଣ ଗୋଟିଏ କେସ୍ ଏଇ ଝିଅ ପ୍ରତି ନୁହେଁ ମୁଁ ଏଇ ରାସ୍ତାରେ ଡେଲି ମୋର ଦୋକାନକୁ ଯାଉଛି ମୁଁ ଦିନକର ଯାଇଛି ତିନିଟାରେ ଏ ଦୋକାନକୁ ଝିଅଟି ସେଠି ଖଇରାସାଏ ଝିଅ ଅବିବାହିତ ବାପା ମାଆ ନାହାନ୍ତି ଗରିବ ଝିଅ ସେ କାଜୁ ଛାଡ଼ିକିନି ଆସିଥିଲା ଗାଧୋଇବା ପାଇଁ ମୁଁ ତାକୁ ଦେଖିକି ଗଲି ତାପରେ ସେ କେଉଁଠୁ ଲୁଚିକିଟା ହେଇଥିଲା ତାକୁ ମାଡ଼ିବ ସେ କାମୁଡ଼ି ତାକୁ ଅତ୍ୟାଚାର କରିଛି ତାପରେ ମୁଁ ସେ କଥା ଶୁଣିଲି ସେ ଝିଅଟି ମୋ ପାଖକୁ ଚାରି ଛଅ ଦିନ ପରେ ଆସିଲା ମୁଁ କହିଲି ଝିଅ କ'ଣ ହେଲା ତୋ କେସ୍ କହିଲା ଦିଦି କାନ୍ଦି କାନ୍ଦିକିନି ବହୁତ କାକୁଦି ମନେକରି କହିଲା ଦିଦି ମୋ କଥା କେହି ଶୁଣିବାକୁ ନାହିଁ ବାପା ନାହିଁ ମାଆ ନାହିଁ ଭାଇ ଭାଉଜ ବା କ'ଣ କରିବେ ସେମାନେ ଅଶିକ୍ଷିତ ଲୋକ ଆଉ ଆମେ କେଉଁଠୁ ଟଙ୍କା ଆଣିବେ ଯେ ବଞ୍ଚି ରହିବୁ ତେଣୁକରି ଏମିତି ମୋତେ ଅତ୍ୟାଚାର କରିଛି ମୁଁ କହିଲି ଥାନାକୁ ଦେଇଛି ନା ହଁ ଥାନାରେ କେସ୍ ଦାଏର କରିଛୁ ମୁଁ କହିଲି ହଉ ଠିକ୍ ଅଛି କ'ଣ କରୁଛନ୍ତି ଦେଖିବା କିଛି ନାହିଁ ଟଙ୍କା ପକେଇଦେଲେ ଥାନାରେ ଲଗାତାର ଭାବେ ଏଇଭଳି ଘଟଣା ଘଟେ ପୋଲିସ ସବୁ ଜାଣିବି ଚୁପ୍ ବସେ ହଁ ଚୁପ୍ ରୁହନ୍ତି ଦେଖନ୍ତୁ ଆଉ ଗୋଟିଏ କେସ୍ ସେଇ ମୁଣ୍ଡିଆ ସାହିର କେଳା ସାହିର ଝିଅଟିଏ ସେ ଆସିଥିଲା ଆମର ନାଳକୁ ଗାଧୋଇ ସେ ଗାଧୋଉଛି ସେ କୋର୍ଟ ନୋଟି ଭିତରେ ଥିଲା ତାକୁ ଯାଇକିନି ଅତ୍ୟାଚାର କରିଛି ଯଦି ସେ ପୋଲିସ ଷ୍ଟେସନ ଜଣେଇଛନ୍ତି ତାର କୌଣସି ପ୍ରତିକାର ନାହିଁ ଏମିତି ଏମିତି ତାପରେ ଅନ୍ୟ ଯୋଉ ବିବାହିତା ସ୍ତ୍ରୀ ଏଇଠି ମୁଁ ଶୁଣିଲି ବୋହୂମାନେ ସେମାନେ ପିଲା ଛୁଆର ମା ସେ ମଧ୍ୟ ମୋତେ ଅଟକେଇ କହିଛନ୍ତି ଯେ ଦେଖ ଝିଅ ଏଇ ପ୍ରକାର ଏମିତି ବାରମ୍ବାର କେସ୍ ହେଲାଣି ସେ ଆଠ ଦଶଟା କେସ୍ କଲାଣି କିନ୍ତୁ କେହି ଶୁଣୁନାହାନ୍ତି ମୁଁ କହିଲି ଆମର ଗାଁରେ ଯେଉଁ ଲୋକ ଅଛନ୍ତି ସେମାନେ ଡରିକି ରହିଛନ୍ତି କାରଣ ତାଙ୍କର ବହୁତ ଟଙ୍କା ଅଛି ଏ ଥାନାକୁ ଗଲା ମାନେ ପଚାଶ ଲକ୍ଷ ପକେଇଦେବେ ଥାନା ଲୋକ ଖାଇଦେବେ ବା ଚୁପଚାପ ବସି ପଡ଼ିବେ ତାଙ୍କର ସଂସାର ପାଳୁଛନ୍ତି ଏମିତି ତାଙ୍କର କାମ ହେଲା ସେଇଆ ଆଉ ସତ୍ୟ ଧର୍ମ ନ୍ୟାୟ ଯଦି ଥାନ୍ତା ଏ କେସ୍ ବାରମ୍ବାର ହେଇଥାନ୍ତା କେବେ ନୁହେଁ କୌଣସି ଝିଅ ପ୍ରତି ଏ କାମ ହେବ ମା ସହିପାରିବ ଦଶ ମାସ ଗର୍ଭରେ ଧରିକି ନାହିଁ କେଉଁ ମାସ ହେଲା ବାଲା କେଉଁ ବାପା ସହିପାରିବ ଯଦି ସେଇ ପୋଲିସ ଷ୍ଟେସନର କର୍ମଚାରୀଙ୍କ ଉପରେ ତାଙ୍କର ମା ଭଉଣୀ ପ୍ରତି ବ୍ୟବହାର ହେଇଥାନ୍ତେ କି ତାଙ୍କ ଝିଅ ପ୍ରତି ବ୍ୟବହାର ହେଇଥାନ୍ତା ସେ ଘୋଡ଼େଇକି ରଖିଥାନ୍ତେ ତେଣୁକରି ଆଜିକି ହେଇଗଲା ଦୁଇ ଦିନ ଦୁଇ ଦିନ ହେଲା ତାକୁ କାହିଁକି ଏପର୍ଯ୍ୟନ୍ତ ଧରାଯାଇନି ସେ କେତେ ବଡ଼ ଲୋକ କି ତାହେଲେ ଏମାନଙ୍କର ସମର୍ଥନ ନାହିଁ ତ ଆଉ କ'ଣ ଚିଙ୍ଗୁଟାକୁ ଟୋକା ହବୁନି ତୋର ଦେହରେ ଏତେ ରକ୍ତ ତୁ ଏତେ ବଦନାମ କରି ଚାଲିଛୁ ତୁ କାହିଁକି ସବୁ କାମ କରୁଛୁ ଚୁପ୍ ନିରବ ରହିଲା ମୁଁ କହିଲି ତତେ ଦେଖିବିନି ଏ ପୋଖରୀ ଭଡ଼ାରେ ବସିବାର ଲୋକଙ୍କର ସମସ୍ତଙ୍କର ତୁ କୁହ ନାହିଁ ଧନୀମାନୀ ଲୋକ ତ ଗାଁରେ ବହୁତ କମ୍ ନାହାନ୍ତି କହିବାକୁ ଗଲେ ମୂଲିଆ ଶ୍ରେଣୀର ଲୋକ ତିନି ଭାଗ ତେଣୁକରି ସେମାନେ କେତେବେଳେ ହେଲା ଗାଧୋଇ ଆସିଲେ ଲୁଗାଟେ କପଡ଼ାଟେ କ'ଣ ଧୋଇବା ପାଇଁ ଆସିଲେ ତୁ କ'ଣ ଅଛୁ ଜଗୁଆଳି ତୁଠ ଜଗିଛୁ ଆଉ ତୋ ବାପା ମାଆଙ୍କୁ କହିବି କାଲି ଯଦି ମୁଁ ଦେଖିବି ତୁଠ ପୋଖରୀ ରାସ୍ତାରେ ବସିବାର ତୋ ବାପା ମାଆଙ୍କୁ କହିବି ତୁ ଉଠି ଯା କେଠୁ ତାପରେ ସେ ବସିଥିଲା ବସିଥିଲା ମୁଁ କହିଲି ଉଠି ଯାଉଛୁ ନା ନାହିଁ କାରଣ ହଁ ବାପା ମୁଁ ଯିବି ନିଶ୍ଚିତ ଭାବରେ ଅଶେଷ ଧନ୍ୟବାଦ ମ୍ୟାଡ଼ାମ ଚିନ୍ମୟ ଆପଣ ଦେଖିପାରୁଥିଲେ ସାହି ପଡ଼ିଶା ହିସାବରେ ହେଲେ ବି ମ୍ୟାଡ଼ାମଙ୍କ ଆଖିର ଲୁହ ହିଁ ବୟାନ କରୁଛି କେତେ ହୃଦୟ ବିଦାରକ ଘଟଣା ଇଏ କେତେ ସମ୍ବେଦନଶୀଳ ଘଟଣା ଯେଉଁଭଳି ଭାବରେ ଝିଅଟି ଆଜି ଆତ୍ମହତ୍ୟା କରିଛି ସମସ୍ତଙ୍କ ମନରେ ଆଜି କ୍ଷୋଭ ଅଛି ସମସ୍ତେ ଆଜି ଚିନ୍ତା କରୁଛନ୍ତି କିଭଳି ଯେଉଁ ଝିଅ ଆଜି ଆତ୍ମହତ୍ୟା କରିଛି ତାକୁ ନ୍ୟାୟ ମିଳିବ ତେବେ ଏହାରି ଭିତରେ ଦୁଇ ଦିନ ଘଟଣାକୁ ବିତିଲାଣି ତାପରେ ବି କେଉଁ ନା କେଉଁଠି ଯେତେବେଳେ ଦୋଷୀ ଅର୍ଥାତ୍ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କୁ ଗିରଫ ନ କରାହେଉଛି ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି
सहित आपड़ जानते मैडम जो कथा कहते जितेबाला से माँ सहित कथा होता माँ कहते आम गरीब घर लोक किभली पुलिस स्टेशन जीव पुलिस आम कथ रखे कि ना ये कथा लोकलज्जा गोटे जितिय गणमाम जहाँ रिपोर्ट आसूसी मुझे किशनपुर जो गाड़ी आसुली अनुसंधान करी टे पढ़ुली प्रकृति में ओडार जो नारी मान को नहीं जो नारी मान हिंसा हो यार एक्चुअली रिपोर्ट कौन रही से मत गोटे सांघातिक कथ सामना को आसला जड़शार 40% केस एभली रही जाए जहाँ लोकलज्जा भयर बापा मैंने पुलिस स्टेशन जाती जितेबाड़े जो केस सामना को आसे से पुलिस मान चरम अवहेला रुए पुलिस मैंने अर्थात प्रशासनिक जो अधिकारी मैंने केस को सठिक ढंग से नि जो अनेक झील आज न्याय नपाई वंचित हो शेष आत्महत्या करेखिथे कुंदुली केस देखिए बेबिना केस देखिए इतिश्री केस देखिए माधवीलता केस देखिए यह अनेक केस रही जो झील मैंने न्याय पाई जीवन हार पड़ी तेज आउ कि आम सहित पाख पड़ोशी आलोचना करवा जो मैंने पुंगानुपुंख भाव ए घटना विषय जानते प्रथम रू घटना को देखी कि भाव में झीटे अस्त्राचरण शिकार है पुलिस को पाख गला मुझे कही रोच चिन्मय आम टे पर लोकर बापा प्रतिक्रिया ना चेस्टा करवा जेहेतु बर्तमान संवेदनशील प्रसंग आम देखा बापा आम सहित अच्छा चिन्मय कथा हाँ सर कौन कहे केमी घटना है कौन होता प्रकृत आप सहित सर आम घरे बापा माँ कम कर बिल आड़े जाइम झील बड़े बसिकी रोष कर रोष बसई देकर जा भात खाऊला से पिला मद पीक आसिकी झील को पा मागला सी एम पा नदेला ना कला फेरी जाऊला पुणी आसिक आउ थे पा मागिकी जिन दिन नदेला ता डेणाटा धरिकी सार्ट फाट चेरी देकिनीटूक अफस भाषा कालिका लोक कर टा हाड़ जातुला कहला एति टा हजार टाँह ने मत अमुक धमक दे एम कह पुणी हेटू सीट फुंकुनला बाड़ीदेला बाहर पलैला जाने बारंबार आगुरी तीन चार थर है गाँव में रही जाइए मत बुझा बुझी कले जाने झीटी आर तो पुह ना कहीं ना झील तीनो आ बदलामी हेल्ले कड़े बाहर करूँ गली तीन चार थर है बाध्य थाना गली थाना एफआईआर दे थाना बाला शुणिले तीन चार थर गली थाना को खाली आसबे बुले भले हाँ आम बुझीद बुझुचु समस्त जी कहले झी एट गाँ लोक शुणिले तो बापा तो किसी कर पा ना कि थाना वाला तो किसी बुझुनि एटू मसे खंडे मसे देस भितर झी आत्महत्या कर आत्महत्या कला कि आमको से न्याय मिल आज्ञा आप पुलिस स्टेशन जाते कम्प्लेन देपर से पुलिस आसते आप बुझी प्रकृत में कौन हो घटना ना कि सार बुझीना से खाली आसिले देखिदे देखीदे कहले तुमको कहीदे जाइए तुमको आम फोन कले तुम थाना कौन कास्ट नहीं एफआईआर दे हाँ एफआईआर दिखाई छत कौन चाहते चाहूँ आमको न्याय मिलू आम कौन मो झी जाए मिशन टे रखी थी जाए चलूल गरीब लोक आमर तो आई आगे ना खाली झील तीनो पुह ना गोटे झील तो गला मला से पिलटी रोजगार करके जाए आमको दी पैसा पोषुला मिशन टे पकड़ चिन्मयी आप कथा शुणी पाते झीकर भौणी आम सहित अच्छा आम कथबार्ता सहित भौणी कौन कहे प्रकृत में जो कथा मत पचार ठीक लगुनि कौन होता प्रकृत में आपण को भौणी सहित आगे से तो एम दु तीन थर तीन चार थर एम एम घटना एम घटना आम गाँव में समाधान जहाँ जमी कर दिन चार थर अधिका से आम थाना गलु एफआईआर देवाई थाना वाला आसे आसिक एम खाली आसिकना बुले बुला कि गले कहीदे हाँ तू जीव एम सब थाना वाला किसी बुझे तो एम सब मो भी सही पारे आत्महत्या एबे कौन कहे सरकार पाखे कौन डिमांड रखे प्रकृत में जो कथा घटला कौन कह आज्ञा मो भी न्याय मिलू चाहिए सी दोषी की जमी दंड मिलू यथाशीघ्र मौसी आप बोधे घरे नथिले काम को जाइथिले ना नथिलु आमे स्वामी स्त्री दु जन जाक जाइथिलु बिल काम करिया को तापर सी एडु ता कुडिया देखि कि मद खाइ कि आसि कि घर पसिला
ଝିଅ ଖାଇ ବୋଇଛି, ପାଣି ମାଗିଲା, ପାଣି ତାପରେ ସେ ଦେଲାନି, କହିଲା ତୁ କିଏ ଆସି ମୁଁ ତତେ କାହିଁକି ପାଣି ଦେବି, ମୁଁ ଖାଇ ବୋଇଛି, ତୁ ଯାଠୁ ଦାଣ୍ଡ କରକୁ ପଳେଇଗଲା ନେଉଟିକି, ପୁଣି ଏଠୁ ତାପରେ ସେ ଖାଇ ବସିଲା, ଖାଇ ବସି ଯେପଟକୁ ଅନେଇକି ସେ ଭାବିଲା ସିଏ ପଳେଇଲା, ପୁଣି ଆସିକି ପଛ କରି ଠିଆ ହେଇକିନି ପୁଣି କହିଲା, କହିଲା ତୁ ପୁଣି କୁଆଡ଼େ ଆସିଲୁ, ନା ମୋତେ ଦେ ପାଣି, ନା ତୋତେ ପାଣି ଦେବିନି, ନାହିଁ କହିଲି ତୁ କାହିଁକି ମାଗୁଛୁ ପାଣି, ତାପରେ ତାକୁ ଛାଡ଼ି ଦେଇକିନି ଏଠୁ କହିଲା ହଜାର ଟଙ୍କା ତୋତେ ଦେଉଛି ମୋତେ ଦେ, ତାପରେ ସେ ଏଠୁ ହେଇଠୁ ରାଗରେ ଉଠିକିନି ସବୁ ଟଙ୍କା ଯାଚିଲା, ଯଖଣୁ ଏଠୁ ଗୋଟେ ଫୁଙ୍କୁନଳୀରେ ଥୁଆ ହେଇଥିଲା, ରୋଷେଇ କରୁଥିଲା, ଏ ଫୁଙ୍କୁନଳୀରେ ବାଡ଼ିଲା ବାହାରେ ସେ ପଳେଇଗଲା, ସେଠୁ ତାପରେ ଦାଣ୍ଡ କରୁ ଆଉ ଗୋଟେ ପଥରଟେ ଧୋଇଲା ମାରିଦେଲା, ସିଆଡ଼ୁ ପଳେଇଗଲା, ତାପରେ ସେଠୁ ମୁଁ ସିଆଡ଼ୁ ଆସିଲି, ଆସିଲା ବେଳକୁ କାନ୍ଦି ବୋବେଇକିନି ଅଛି, ତାପରେ କହିଲି କ'ଣ ଏମିତି ହେଲା ବୋଲି ପଚାରିଲି, ଝିଅ ଏମିତି କହିଲା ସବୁ, ସେଠୁ ଟୁନି ହେଇକି ରହିଲି ଥାନା ଠିକି, ସେଠୁ ତିନି ଦୁଇ ଥର ହେଇଗଲା, ଆଗ ଦୁଇ ଥର ହେଇଯାଇଛି, ରହିଯାଇଥିଲୁ ଗରିବ ଘର, ଆମର ନାହାନ୍ତି କେହି ଆଗକୁ ପଛକୁ, ତାପରେ କେଉଁଠୁ ଟଙ୍କା ପଇସା ଆଣିବୁ ଯେ ଆମେ କରିବୁ, ଗଲୁନୁ, ତାପରେ ଥାନାକୁ ତିନି ଥର ପରେ ଥାନାକୁ ଗଲୁ, ଥାନା ଗଲା ସେଠୁ ଆସିଲା, ଆସିକିନି ଏଠୁ ଆମକୁ ବୁଝେଇ ବୁଝା ଦେଇକିନି ଗଲା, କହିଲା ହଁ ମୁଁ ଏଫ୍ ଆଇ ଆର୍ ଦେଇକି ଯାଇଛି, ସେ କାଲି ସକାଳୁ ଯିବ, ତମେ ଯିବ, ତାପରେ ସିଏ ଏଠୁ ଆମେ ଅନେଇଲୁ ତା ବାସ ଦିନକୁ ଯିବା ପାଇଁ, ସିଏ ଆଉ ଗଲେନି, ନଗଲେ ଯେଉଁ ତିନି ଦିନ ପରେ ହେଇଗଲା, ତାପରେ ଏଠୁ ଆମର ପୁଣି ଗଲୁ, ପୁଣି ଯାଇକି କହିଲୁ, ଏଠୁ ପୁଣି ସିଏ ଆସିଲେ, ଆସିଲା ପରେ ଏଠୁ ତାଙ୍କ ଘରକୁ ଗଲେ, ସିଏ କ'ଣ କହିଲେ କ'ଣ ନ କହିଲେ କିଛି ନାହିଁ, ଏଠୁ ମୋ ପାଖକୁ ପାଇଲେ, କହିଲେ ଝିଅ ସେ ପିଲା ଘରେ ନାହିଁ, ଆଉ ମୁଁ ଆମେ ବୁଝିବୁ, ତା ସ୍ତ୍ରୀ ହେଇକି କହିଦେଇକି ଯାଇଛି, ସେ ତା ସ୍ୱାମୀକି କାଲି ଧରିକିନି ଯିବ, ଆଉ ତମେ ଯିବ, ମୁଁ କହିଲୁ ସେ କେମିତି ଯିବ, ସେ ତ ଯାଉନି, ଲୁଚିକିନି ରହୁଛି, ତାପରେ ସେ କହିଲେ ସିଏ ସେଠିକି ଗଲେ ଆମେ ତମ ପାଖକୁ ଫୋନ୍ କରିବୁ, ତମେ ଯିବ, ସେ ଫୋନ୍ ନମ୍ବର ଦେଲେ, ଆମେ ଫୋନ୍ ନମ୍ବରକୁ ଅନେଇକି ବସିଛୁ ବସିଛୁ, ଚାରି ଦିନ ପାଞ୍ଚ ଦିନ ହେଇଗଲା, ଆଉ କିଛି ନାହିଁ। ଆଚ୍ଛା, ଆପଣ କାଲି ଯେତେବେଳେ ଘଟଣା ଘଟିଲା ତାପରେ କେହି ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ନେତା ମନ୍ତ୍ରୀ କି ଆସି ଆପଣଙ୍କୁ ଦେଖା କଲେଣି, ବୁଝିଲେଣି ଘଟଣା କ'ଣ ହେଇଛି ଏ ଅଞ୍ଚଳରେ? କେହି ସରକାରୀ ଅଧିକାରୀ ଆପଣଙ୍କ ପାଖକୁ ଆସିନାହାନ୍ତି ଘଟଣା ବୁଝିବା ପାଇଁ? ନେତା ମନ୍ତ୍ରୀ କେହି ଆସିନାହାନ୍ତି। ସରକାରୀ ଅଧିକାରୀ ବି ଆସିନାହାନ୍ତି? ସରକାରୀ ଅଧିକାରୀ, ପୋଲିସ ତ ଆସିଥିଲେ କାଲି, ସେ କହୁଛନ୍ତି ଥାନାବାଲା କ'ଣ କହୁଛନ୍ତି ସେ ଏଫ୍ଆଇଆର୍ ଦିଅ, ଆଉ ଆମେ ତ ଏସ୍ପିଙ୍କୁ ତ ଏଫ୍ଆଇଆର୍ ଦେଇକି ଆସିଛୁ, ଆଉ କ'ଣ ଏମିତି ସବୁ କହୁଛନ୍ତି, ଆଉ କ'ଣ ଆଉ କ'ଣ କହିବି ଆଜ୍ଞା, ଆମେ ତ ଏମିତି ଏତେ ମାନେ ମେଣ୍ଟାଲି ପୁରା ପ୍ରେସର ଭିତରେ ଅଛୁ, କିଛି ବି କ'ଣ କରିବୁ ନ କରିବୁ ବୋଲି କିଛି ବି ଜାଣିପାରୁ। ଚିନ୍ମୟୀ, ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେଉଁ କଥା ମୁଁ ଆଉଥରେ ବର୍ଣ୍ଣନା କରିପାରିବି ନାହିଁ, ମୋତେ ବର୍ଣ୍ଣନା କରିବାକୁ ବି ଠିକ୍ ଲାଗୁନି। ଆପଣ ଶୁଣିପାରୁଥିଲେ ଝିଅଙ୍କର ବାପ ମାଆ ଏବଂ ତାଙ୍କ ଭଉଣୀ ଯେଉଁ କଥା କହୁଥିଲେ ଯେ କିଭଳି ମାନେ ପ୍ରତିକ୍ରିୟା ରଖୁଥିଲେ, ସେମାନଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟ ଯାହା ପ୍ରତିକ୍ରିୟା ରଖୁଥିଲେ ସବୁ ଆମେ ଶୁଣିଲୁ, କିନ୍ତୁ ବାସ୍ତବିକ ଯେତେବେଳେ ସମ୍ବେଦନଶୀଳ କଥା କହିବା, କିନ୍ତୁ ଯଦିଓ ଆମକୁ ସେତେଟା ଠିକ୍ ନ ଲାଗିଥାଏ ଏହି ସମୟରେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆମେ ବାଧ୍ୟ, ଯେହେତୁ ଗଣମାଧ୍ୟମ ସତ ସବୁବେଳେ ସାମ୍ନାକୁ ଆଣିବା ଆମର କର୍ତ୍ତବ୍ୟ ରହିଛି। ତେବେ ଦିବ୍ୟ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ପ୍ରଜ୍ଞା ମହାନ୍ତି, ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ଆପଣଙ୍କଠୁ ଜାଣିବାକୁ ଚାହିଁବି ବାରମ୍ବାର, ଇଏ ଗୋଟିଏ ଘଟଣା ନୁହଁ, ଆପଣ ଯଦି ଦେଖିବେ ପ୍ରତ୍ୟେକଟି କଥା ବା ଯୌନ ଉତ୍ପୀଡ଼ନ ମାମଲାରେ ଓଡ଼ିଶା ହେଉଛି ତୃତୀୟ ସ୍ଥାନରେ ରହିଛି, ଏହା ଯଦି ଆପଣ ଦେଖିବେ ଜାତୀୟ ସ୍ତରରେ ରେକର୍ଡ ମଧ୍ୟ ହୋଇଛି, କିନ୍ତୁ ବାରମ୍ବାର କାହିଁକି ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏଭଳି ବା କହିବାକୁ ଗଲେ ଆକ୍ସନ୍ ମୁଡ଼ରେ ନାହିଁ? ଯେତେବେଳେ ଜଣେ କାର୍ଯ୍ୟାନୁଷ୍ଠାନ ପାଇଁ ବା ମାମଲା ଦାୟର କରୁଛି, ତା ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। କଥା କେତେ ଠିକ୍, କେତେ ଭୁଲ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ଏସବୁ ତଦନ୍ତ କରିବାର ଆବଶ୍ୟକ ରହିଛି, କିନ୍ତୁ ପୋଲିସ ପୁରାପୁରି ଚୁପ୍ କିଭଳି ବସୁଛି? କାହିଁକି ବାରମ୍ବାର ମହିଳାଙ୍କ ଉପରେ ହିଂସା ହେଉଛି? କାହିଁକି ଗୋଟେ ମହିଳାର ଜୀବନ ଯାଉଛି? ପ୍ରଥମେ ତ ମୁଁ କହିବି, ଆପଣ ଯେଉଁଟା କହିଲେ କି ଓଡ଼ିଶାରେ ବର୍ତ୍ତମାନ ତୃତୀୟ ସ୍ଥାନ ରେକର୍ଡ କରିଛି, ଏଇଟା ଗୋଟେ କେତେ ହାସ୍ୟାସ୍ପଦ ଆଉ କେତେ ଦୁଃଖଦାୟକ ଘଟଣା, ଯେଉଁଠିକି ଯେଉଁ ଜାଗାରେ କି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୁଁ ଭାରତବର୍ଷର ଗୋଟେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନିଜକୁ ସଜେଇ ବୁଲୁଛନ୍ତି ଯେ ମୁଁ ଗୋଟେ ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଯଦି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାହେଲେ ସେ ଜାଗାରେ କ'ଣ ଆମର ତୃତୀୟ ସ୍ଥାନରେ ରହିବ? ବଳାତ୍କାରରେ, ନାବାଳିକା ଦୁଷ୍କର୍ମରେ, ମହିଳା ଅପହରଣରେ, ଏଇଟା କ'ଣ ଗୋଟେ ସୁନ୍ଦର ଦେଖାଯାଉଛି ଓଡ଼ିଶା ପ୍ରତି? ତେଣୁ ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ଥାଣୁ ପାଲଟି ଯାଇଛନ୍ତି, ଦେଖନ୍ତୁ ଗୃହ ବିଭାଗ ତାଙ୍କ ତଳେ ରହୁଛି, ଯେଉଁଠିକି ପୋଲିସର ପୁରାଟା ତାଙ୍କ ହାତରେ ରହୁଛି, ତାଙ୍କ ହାତ ମୁଠାରେ।
ତେଣୁ ଏଠି ଆମେ ଭାବିବୁ ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ସ୍ଥାନ ପାଲୁଟି ଯାଉଛି ତା ମାନେ ସିଏ ତାଙ୍କର ହାତ ମୁଠାରୁ ଦେଉଛି ଏବଂ ତାଙ୍କର ଇଙ୍ଗିତରେ ପରିଚାଳିତ ହେଉଛି। ଏଟା କେବଳ ଆମେ ପୁରା ଭାବରେ ଆମେ ଜାଣିସାରିଲୁଣି ଯେ ପୋଲିସ ଡିପାର୍ଟମେଣ୍ଟଟା ରାଜନେତାଙ୍କ ଦ୍ୱାରା ପରିଚାଳିତ, ରାଜନେତାଙ୍କ ଇଙ୍ଗିତରେ ପରିଚାଳିତ ଏବଂ ପୁରା ଯେଉଁମାନେ ରହୁଛନ୍ତି ବର୍ତ୍ତମାନ ବିଜେଡ଼ି ଶାସକ ଦଳରେ ଯେଉଁମାନେ ମୁଖିଆ ସେଇମାନେ ଯାହା କହୁଛନ୍ତି ପୋଲିସ ଡିପାର୍ଟମେଣ୍ଟ ସେଇ ଅନୁସାରେ କାର୍ଯ୍ୟକାରୀ କରୁଛି। କାରଣ ବିଗତ ଦିନରେ ଆପଣ ଦେଖନ୍ତୁ ଯେତେ ଯେତେ ଘଟଣା ସବୁ ଘଟି ଆସିଲାଣି, ଆମର ନାବାଳିକା ଦୁଷ୍କର୍ମଠୁ ହେଉ, ଯେତେ ଆମର ଖୋର୍ଦ୍ଧା ଇସ୍ୟୁଠୁ ହେଉ, ଯେଉଁ ବିଗତ ଦିନରେ ଯେଉଁ ଅଳ୍ପ ଅଳ୍ପ ଘଟଣା ଘଟି ଚାଲିଛି ମହିଳାମାନଙ୍କ ପ୍ରତି, ପ୍ରତିଟି କଥାରେ କାହିଁକି ପୋଲିସ ନିରବ ଦ୍ରଷ୍ଟା ସାଜିଛି? ପୋଲିସ ନିରବ ଦ୍ରଷ୍ଟା ସାଜିବା ପଛରେ କିଛି ନିଶ୍ଚୟ ରାଜନେତାଙ୍କର ହାତ ରହିଛି, କିମ୍ବା ବିତ୍ତଶାଳୀ ଲୋକଙ୍କର ହାତ ରହିଛି, କିମ୍ବା ମୁଷ୍ଟିମୟୀ ଲୋକଙ୍କର ହାତ ରହୁଛି, କିମ୍ବା ଗୋଟେ ଶକ୍ତିଶାଳୀ ଲୋକଙ୍କର ହାତ ରହୁଛି, ଯେଉଁଥିପାଇଁ ପୋଲିସ ନିରବ ସାଜିଛି। ନହେଲେ ଏଇଠି ଆମେ କହିବୁ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ 5T ଗୋଟେ ପ୍ରଚଳନ କଲେ ଯେ ପୋଲିସ ଫ୍ରେଣ୍ଡଲି ରିଲେସନ ରଖିବ ଲୋକଙ୍କ ପାଖରେ, କାହିଁ ତାହେଲେ ତାହା ଗୋଟେ ଅପାରଗତାର ପରିଚୟ ଦେଲା ପୋଲିସ ଡିପାର୍ଟମେଣ୍ଟ। ତା କଳଙ୍କ ଦାଗ, ତାର ଯେଉଁ ବର୍ଦ୍ଧି ପିନ୍ଧିଛି ବର୍ଦ୍ଧିରେ ଗୋଟେ କଳଙ୍କର ଦାଗ ରହିଲା ଯେ ସେ 5T ସେ ପ୍ରଚଳନ କରିପାରିଲେନି, କିମ୍ବା 5T ଯେଭଳି ଭାବରେ କରିବା କଥା ତାକୁ ସେଇଭାବେ ଭାବରେ ପ୍ରଚଳନ ହେଇପାରିଲା ନାହିଁ। ତେଣୁ ଆମେ କହିବୁ ଏଠି ନିଶ୍ଚୟ ସରକାରର ଅପାରଗତା, ନିଶ୍ଚୟ ପୋଲିସ ଡିପାର୍ଟମେଣ୍ଟର ଅପାରଗତା, ଏଟାକୁ ଜାଣିଶୁଣି କରାଯାଉଛି। ଦେଖନ୍ତୁ ଯଦି ପୋଲିସ ଷ୍ଟେସନ ଭିତରେ ଗୋଟେ ମହିଳାଟେ ମାଲକାନଗିରିରେ ତାକୁ ମାରି ଦିଆଗଲା, ରେପ୍ କରିକି ତାକୁ ମାରି ଦିଆଗଲା, ଅଥଚ ମରିଗଲା, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ବାହାରି ପାରୁନି, ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିପାରିଲା ନାହିଁ, ଏପର୍ଯ୍ୟନ୍ତ ବେବିନାର ମିଳିପାରିଲାନି, ଏପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାକୁ ମିଳିପାରିଲା ନାହିଁ, ତାହେଲେ ଆମେ କେଉଁ ଆଶା ରଖିବୁ? କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ବାହା ବା, କାରଣ ମୁଁ ହେଉଛି ଆମ ପୁରା ଆମ ଭାରତ ବର୍ଷର ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ନାଇଁ, ସିଏ ତ ଜାଣିଶୁଣି ସେ ସ୍ଥାନ ପାଲଟି ଯାଇଛନ୍ତି, ଖାଲି ଗୋଟେ ମିଛରେ ଯେତେବେଳେ ଇଲେକ୍ସନ ବେଳେ ମହିଳା ସଶକ୍ତିକରଣ, ମହିଳା ମିଶନ, ମହିଳା ଶକ୍ତି କରିକି ଗୋଟେ ମହିଳାମାନଙ୍କୁ 50% ଅଗ୍ରାଧିକାର ଦଉଛି, ଏସବୁ ଗୋଟେ ତାଙ୍କ ପାଇଁ ଗୋଟି ଚାଳନା ଥିଲା ଶାସନକୁ କ୍ଷମତାକୁ ଫେରିବା ପାଇଁ ଏବଂ ଶାସନକୁ ହାତେଇବା ପାଇଁ ଗୋଟେ ଗୋଟି ଚାଳନା କରୁଥିଲେ ମହିଳାମାନଙ୍କୁ ହାତରେ ରଖିକି। ଯେତେବେଳେ ସେ ସକ୍ସେସ ହେଇଗଲେ ଯେ ମହିଳାମାନଙ୍କୁ ହାତରେ ରଖି ମୁଁ ଗୋଟି ଚାଳନା କଲି, ତାପରେ ତାଙ୍କର ଆବଶ୍ୟକତା ନାହିଁ, ସେ ଜାଣୁଛନ୍ତି ବର୍ତ୍ତମାନ ମୁଁ 5 ମୁଁ ଶାସନ ଗାଦିରେ ପୁରା ସୁସ୍ଥ ଭାବରେ ବସିପାରିବି, ମୋତେ କେହି ବର୍ତ୍ତମାନ ହଲେଇ ପାରିବେନି। ତେଣୁ ସେ ଚାହିଁଲେ ପୋଲିସ ଡିପାର୍ଟମେଣ୍ଟକୁ ତାଙ୍କ ହାତରେ ରଖିବାକୁ। ଦେଖନ୍ତୁ ଯଦି ଗୋଟିଏ ଇସ୍ୟୁରେ ଯଦି ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଥାନ୍ତେ, ଦ୍ୱିତୀୟ ପଦକ୍ଷେପ କଲା ବେଳକୁ ପୋଲିସ ଡିପାର୍ଟମେଣ୍ଟ 3 ଭାବିଥାନ୍ତା, କାରଣ ଆମେ ଯଦି ଭୁଲ କରିବୁ ମୁଖ୍ୟମନ୍ତ୍ରୀ ଆମ ଉପରେ ଦଣ୍ଡ ଦେବେ ବୋଲି। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଜାଣିଛି ଯେ ଆମେ ଯାହା କହିଲେ ବି ମୁଖ୍ୟମନ୍ତ୍ରୀଙ୍କର ଗେହ୍ଲା ପୁଅ, ଆମେ ଯଦି ଘଣ୍ଟ ଘୋଡ଼େଇ ଦେବୁ ବି ସବୁ ଜିନିଷକୁ ସେ ଆମକୁ ବାହାବା କରିବେ, ପିଠି ଥାପିବେ। ଯଦି ଗୋଟିଏ କେସ୍ରେ ସ୍ମିତାରାଣୀ ବିଶ୍ୱାଳଙ୍କ ଠୁ ଆରମ୍ଭ କରି ମାଲକାନଗିରି ଇସ୍ୟୁ ଠୁ ଆରମ୍ଭ କରି କୁନ୍ଦୁଲି ଇସ୍ୟୁ ଠୁ ଆରମ୍ଭ କରି ବେବିନା ଇସ୍ୟୁ ଠୁ ଆରମ୍ଭ କରି ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ଯଦି ଯେଉଁ ଛୋଟ ଛୋଟ କଳିକା ଗୁଡ଼ାକ ଝଡ଼ି ପଡ଼ୁଛନ୍ତି, ଛୋଟ ଛୋଟ ନାବାଳିକା ମହିଳା ପିଲା ଗୁଡ଼ାକ ଝିଅ ଗୁଡ଼ାକ ଛୋଟ, କାଲି ଯେଉଁମାନେ ଆଗାମୀ ଦିନର ସ୍ୱପ୍ନ ଓଡ଼ିଶାର, ଯେଉଁମାନଙ୍କୁ ନେଇକି ଓଡ଼ିଶା ସ୍ୱପ୍ନ ଦେଖୁଛି ସୁନାର ଓଡ଼ିଶା, ସେଇ ଯେଉଁ କଳିକା ଗୁଡ଼ାକ ଝଡ଼ି ପଡ଼ୁଛନ୍ତି, ତାଙ୍କ ପାଇଁ ଯଦି ଗୋଟିଏ ପଦକ୍ଷେପ ନେଉଥାନ୍ତେ ମୁଖ୍ୟମନ୍ତ୍ରୀ, ମୁହଁ ଖୋଲିକି ଯଦି ଥରେ ଉତ୍ତର ଦେଉଥାନ୍ତେ, ଆ ଉପରେ ଦୃଢ଼ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ପୋଲିସ ଡିପାର୍ଟମେଣ୍ଟକୁ ତାଗିଦ କରୁଥାନ୍ତେ, ହୁଏତ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆ ପାଇଁ ଦ୍ୱିତୀୟ ଥର କୌଣସି ଭାବରେ ଏଭଳି ଘଟଣା ଘଟନ୍ତା ନାହିଁ, ପୋଲିସ ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନିଆଯାଆନ୍ତା। କିନ୍ତୁ ବର୍ତ୍ତମାନ ଯିବାକୁ ଚାହିଁବି, ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ରହିଛନ୍ତି, ଦିବ୍ୟଜ୍ୟୋତିଙ୍କ ଠାରୁ ପ୍ରତିକ୍ରିୟା ନେବା। ଦିବ୍ୟଜ୍ୟୋତି, ବର୍ତ୍ତମାନ ଯାହା ଖବର ଆସୁଛି ଯେ ଏଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି, ଇଏ କ'ଣ ଗୋଟେ ମାନେ ପୁରା ଠିକ ପଦକ୍ଷେପ? ଆଠୁ ଅଧିକ କିଛି ପଦକ୍ଷେପ ନେବାର ଆବଶ୍ୟକ ନାହିଁ? ଦେଖନ୍ତୁ ଚିନ୍ମୟୀ, ଜଣେ ଝିଅଙ୍କୁ ଜୀବନ ହାରିବାକୁ ପଡ଼ିଛି ନ୍ୟାୟ ନ ପାଇ, କେବଳ ନିଲମ୍ବନ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ, ତାହା ସାଧାରଣ ଲୋକେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। କାରଣ ନିଲମ୍ବନ ପରେ ଏ ଝିଅର ଜୀବନ ଫେରିଆସିବ କି, ଏହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଯାହା ମୁଖ୍ୟ ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନ ନେଇ ଯେଉଁ ଅଫିସର ଏଭଳି ଅବହେଳା କରିଛନ୍ତି, ତାଙ୍କୁ କେବଳ ନିଲମ୍ବନ କରାଯାଇଛି, ଏପର୍ଯ୍ୟନ୍ତ ଦୋଷୀକୁ ମଧ୍ୟ ଧରାଯାଏ ନାହିଁ ଯାହାଙ୍କ ନାଁରେ ଅଭିଯୋଗ ଅଛି। ତେବେ ଯେତେବେଳେ ନିଲମ୍ବନ କରାହେଉଛି, ପ୍ରଶ୍ନ ଆସୁଛି ଯେ ପ୍ରକୃତ ନିଲମ୍ବନ
ପରେ କ'ଣ ଝିଅର ଜୀବନ ଆଉ ଥରେ ଫେରି ଆସିବ କି? ତେବେ ଆମ ସହିତ ଆଉ କିଛି ପାଖ ପଡ଼ୋଶୀ ଲୋକ ଅଛନ୍ତି, ଆଲୋଚନା କରିବା। ଯାହା ଆପଣ ଶୁଣୁଥିଲେ, ତାଙ୍କ ବାପା ମଧ୍ୟ କହୁଥିଲେ ଯେ ଜଣେ ସାଧାରଣ ଲୋକ, ସେ ଦିନ ମଜୁରିଆ ଶ୍ରେଣୀର ଲୋକ, ତାଙ୍କ ପରିବାରରେ ପୁଅ କେହି ନାହାନ୍ତି, ତିନୋଟି ଝିଅ। ଏ ଝିଅ ଜଣକ ସିଲେଇ ମେସିନ୍ ପକାଇ ଯାହା ରୋଜଗାର କରୁଥିଲେ ସେଥିରେ ଘର ଚଳୁଥିଲା। ବର୍ତ୍ତମାନ ଝିଅ ମଧ୍ୟ ଆତ୍ମହତ୍ୟା କରିବା ପରେ ଘର କେମିତି ଚଳିବ, ତାହା ଗୋଟିଏ ବଡ଼ ବଡ଼ ପ୍ରଶ୍ନବାଚୀ। ଆମ ସହିତ ଜଣେ ବୃଦ୍ଧ ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଅନେକ ଦିନ ଧରି ଅଞ୍ଚଳରେ ଦେଖିଛନ୍ତି, ଯେଉଁ ପୁଅ କଥା ଅଭିଯୋଗ ଆସୁଛି, ପୁଅର କେମିତି ସ୍ୱଭାବ ଥିଲା? ପୁଅ ଖରାପ, ଆଗରୁ ଆମେ ଜାଣିଛୁ, ଆଉ ଖରାପ ପିଲାଟା ଆଉ। କ'ଣ ହେଇଥିଲା ପ୍ରକୃତ ଘଟଣା ଆପଣ କ'ଣ ଜାଣିଛନ୍ତି? ଏଇ ଘଟଣା ତ ଗଲା, ଏଇଆ କଲା ଏଇ ଝିଅଟାକୁ, କିନ୍ତୁ ଆଗରୁ ଆହୁରି ଯୋଡ଼ିକି ତିନିଟା ଝିଅ ମୁଣ୍ଡେ ସାରି ହେଉଛନ୍ତି କରିଛି, ତାଙ୍କର କେସ୍ ଚାଲିଛି, ନେଇ ଥାନାରେ ଢୁକେଇ ଦେଲା, ତାପରେ ତା ଜେ ବାଜି ଯାଇକି ଥାନାରୁ ଧରି ଆସିଲା, ତା ଉପା ଗଲାନି, ଧରି ଆସିଲା ଆଉ। କ'ଣ ଲାଗୁଛି, କାହିଁକି ପୋଲିସ ଦୃଢ଼ କାର୍ଯ୍ୟ ନେଉନି, ଯେତେବେଳେ ଗୋଟିଏ ପରେ ଗୋଟିଏ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର ହେଉଛି, ଗାଁରେ ଏଭଳି ଘଟଣା ଘଟୁଛି? ତା ଦେବା ନାଁ ହେଉଛି ଭିକାରୀ ମୁଦୁଲି, ଆଉ ତା ବୋପା ନାଁ ହେଉଛି ଶିରିଣୀ ମୁଦୁଲି, ବୁଢ଼ା ନାଁ ହେଉଛି ଭିକାରୀ ମୁଦୁଲି। ସେ ଜାଣି ଧରି ଆସିଲା, ଆମେ ଯେତେବେଳେ ଯାହା ପଚରା ପଚରି କରୁ, ଏଇଟା କିଏ ଆଣୁଥିଲୁ? ଆଣିବିନି ଆଉ, ତା କୁଟୁମ୍ବ ପୋଷିବୁ ଆମେ, ହଉ ଭଲ ପରିଚୟ ଆଣିବୁ। ଏହା ଛଡ଼ା ଆଉ କିଛି ପଲିଟିକାଲ ପ୍ରେସର ରହୁଛି କି, ଯେଉଁଥିପାଇଁ ପୋଲିସ ମାନେ ଦୃଢ଼ କାଷ୍ଠ ନେବା ପାଇଁ ଡରୁଛି କିମ୍ବା ଦୃଢ଼ କାଷ୍ଠ ନେଉନି, ଏ ବିଷୟ ଆମେ ଜାଣିପାରିବୁନି। କ'ଣ କହିବୁ, ସେ ତାଙ୍କ ଭିତରେ କ'ଣ ଟଙ୍କା ପଇସା ନେଇକି ନା ଦେଉଛନ୍ତି, କ'ଣ କରୁଛି, ସେ ତାଙ୍କର ଜାଣୁଥିବେ, 15 ଦିନ 8 ଦିନ ମାସେ ଏମିତି ରହୁଛି ହେଇ ପିଲାଟା ଥାନାରେ, ସେଠୁ ପୁଣି ଆଉଛି ଆଉ। ଚିନ୍ମୟୀ, ଆପଣ ଶୁଣୁଥିଲେ ଯେ ଏ କେବଳ ଗୋଟିଏ ଘଟଣା ନୁହେଁ, ଗାଁରେ ଏଭଳି ଅନେକ ଘଟଣା ଘଟିଛି, ଏଭଳି ଅନେକ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର ମଧ୍ୟ ହେଇଛି। କିଛି ଯେଉଁ ଝିଅ ବୋହୂମାନେ ଯାଇଛନ୍ତି ପୋଲିସ ପାଖକୁ, ଆଉ କିଛି ଲୋକଲଜ୍ଜା ଭାବରେ ଯାଇନାହାନ୍ତି, କେବଳ ଲୋକଲଜ୍ଜା ଗୋଟିଏ ବଡ଼ ପ୍ରାଚୀର ହୋଇ ଛିଡ଼ା ହେଉଛି। ତା ସହିତ ଆଉ ଗୋଟେ କଥା କହିବା, ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଉଛି, କେଉଁ ନା କେଉଁଠି ଲୋକମାନଙ୍କ ଭିତରେ ମଧ୍ୟ ଡର ଆସୁଛି ଯେ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଉନି, ଆମେ କାହା ପାଖକୁ ଯିବୁ? କାରଣ ନିହାତି ଭାବରେ ଦିବ୍ୟ, କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସମନ୍ତ ସିଂହର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଇବି ଏବଂ ଜାଣିବାକୁ ଚାହିଁବି, ବାରମ୍ବାର ଏଭଳି ଘଟଣା ଘଟୁଛି, ଆପଣ ମଧ୍ୟ ଜାଣିଛନ୍ତି ଯେ ବାସ୍ତବିକ ଭାବରେ ଗୋଟେ ଝିଅ ପ୍ରତି କେତେ ଅନ୍ୟାୟ ହୋଇଛି ଏବଂ ଶେଷରେ ସେ ଜୀବନ ହାରିଛି। କଥା ଆସୁଛି ଯେ କେବଳ ପୋଲିସ ଏସ୍ଆଇଙ୍କୁ ନିଲମ୍ବିତ କରାଗଲା, ଏହା ଯୁକ୍ତିଯୁକ୍ତ କାର୍ଯ୍ୟାନୁଷ୍ଠାନ କି? ଦେଖନ୍ତୁ, ପ୍ରଥମ କଥା ତ ରାଜ୍ୟ ସରକାର ଯୋଉ ବାରମ୍ବାର କହୁଛନ୍ତି ମାଆଙ୍କ ସମ୍ମାନର କଥା, ଇଏ ଗୋଟେ ଧୂଆଁ ବାଣ, ଆଉ ଏଇ କଥାକୁ ପୋଲିସ ବି ଭଲ ଭାବରେ ବୁଝିଛି, ଅପରାଧୀ ବି ଭଲ ଭାବରେ ବୁଝିଛନ୍ତି ଯେ ସରକାର ମହିଳାମାନଙ୍କ ପ୍ରତି ହଉଥିବା ଅତ୍ୟାଚାର ବିରୁଦ୍ଧରେ ରହିବାର ନାହିଁ କି ମହିଳାଙ୍କୁ ନ୍ୟାୟ ଦବା ମୋଡ୍ରେ ନାହିଁ। ପୋଲିସ ଏଇଠି ସରକାରୀ ଦଳର କାମ କରିକିରି, ଶାସକ ଦଳର କିଛି କାମ କରିକି, ତାଙ୍କ ହାତ ବାରି ଖେଳିକିରି, ତାଙ୍କର ଯୋଉ ରାଜନୈତିକ ମାଷ୍ଟର ମାନେ ଅଛନ୍ତି, ତାଙ୍କୁ ଆପାୟିତ କରିକିରି ସେ ଭାବୁଛନ୍ତି ସେ ତାଙ୍କର ଚାକିରି ବଞ୍ଚେଇବେ, ତାଙ୍କ ଗାଦିରେ ରହିବେ। ତେଣୁ ଜନତା ଯୋଉମାନଙ୍କ ପାଇଁ ପୋଲିସ ବର୍ଦ୍ଧି ପିନ୍ଧୁଛି, ଯୋଉମାନଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ଅଛି, ସେମାନଙ୍କ ପ୍ରତି ପୋଲିସର ଜମା ଧ୍ୟାନ ନାହିଁ। ସେ ଯଦି ତାଙ୍କର ସରକାରୀ ତୃତୀୟ ମହିଳାକୁ ଆପାୟିତ କରିପାରିଲେ, ତାଙ୍କର କ'ଣ ଯାଉଛି, ମୋ ଲୋକ କୋଉଠି ମନ୍ଦା କୋଉଠି ରହିଲେ? ଏବେ ଦେଖନ୍ତୁ, ଲଗାତାର ଭାବରେ ମାଲକାନଗିରି ପୋଲିସ କ୍ୟାଣ୍ଟିନ, ବୀରମିତ୍ରପୁରରେ ନାବାଳିକା ଝିଅ, ଫୋଟପାଡ଼ରେ ନାବାଳିକା ଝିଅ, ଏମିତି ଚାରିଆଡେ ଯେମିତି ଗୋଟେ ସାମାଜିକ ବ୍ୟାଧି ଭଳିଆ ଦୁଷ୍କର୍ମ, ତାପରେ ଆତ୍ମହତ୍ୟା, କେତେବେଳେ ହତ୍ୟା, ଏ ସବୁ ଚାଲିଲା ବେଳେ ମୋ କେସ୍ରେ ବି ପୋଲିସ ମାନେ ଏଇଟା ପଡ଼ିଆ। ମୁଁ ଦେଖୁଥିଲି ଡିଜିପିଙ୍କର ଟ୍ୱିଟ୍, ଆଜ୍ଞା ଗୋଟେ କୋଉଠି ଅପରାଧୀଙ୍କୁ ଧରିବାର ଟ୍ୱିଟ୍ ନାହିଁ, କୋଉଠି ସଚେତନତା କଲେ ପୋଲିସ, ରାସ୍ତାରେ କାହାକୁ ଅଟକେଇକି ବତେଇଲେ ହେଲମେଟ ପିନ୍ଧ, କାହାକୁ ବତେଇଲେ ମାସ୍କ ପିନ୍ଧ, ଇଏ ସବୁ ସଚେତନତା କାର୍ଯ୍ୟକ୍ରମରେ ପୋଲିସ ଅଛି, ତାଙ୍କୁ ଧନ୍ୟବାଦ ଦଉଛନ୍ତି ଡିଜିପି, ଏବଂ ଏଇ ସବୁ ସାମାଜିକ କାମରେ ସେମାନେ ଅଛି, ସେମାନେ ଅପରାଧୀଙ୍କୁ ଧରିବା କାମରେ ନାହିଁ ପୋଲିସ, ତାଙ୍କ ଫୋକସ ସେଇଟା ନାହିଁ। ଆଉ 3-4 ଦିନ ତଳେ ସେମାନେ ଡିଜିପି କହିଲେ ଯେ ଆମେ ଫୋନ ମାଧ୍ୟମରେ, ଏଇଠି ଧାପୁରରେ ଗୋଟେ ଝିଅ ମାସେ କାଳ ଦୌଡ଼ୁଛି ଥାନାକୁ, ପୋଲିସ କ'ଣ କରୁଛି, କାହିଁକି ତା କଥା ଶୁଣୁନଥିଲା? ନିଲମ୍ବନ ଇଜ୍ ନଟ୍ ଏ ପନିଶମେଣ୍ଟ, ଏଇଟା ସମସ୍ତେ ଜାଣନ୍ତି, ସସ୍ପେନ୍ସନ୍ ଇଜ୍ ନଟ୍ ଏ ପନିଶମେଣ୍ଟ। ତେଣୁ ଆପଣ ସସ୍ପେଣ୍ଡ କରିକି ଆପଣଙ୍କ ଡିପାର୍ଟମେଣ୍ଟାଲ କ'ଣ କରୁଛନ୍ତି, କାହାକୁ ନିକପତି କରିବାକୁ ଚେଷ୍ଟା କରୁଛନ୍ତି, ପୋଲିସ ବିଭାଗ ଜାଣିଥିବ, କିନ୍ତୁ ଝିଅ ଜୀବନଯାତ କଲା ନା, ତାକୁ ତ ତା ଜୀବନ ଫେରି ପାରିବନି, ପୋଲିସ ଡିପାର୍ଟମେଣ୍ଟ ଯେତେ ଚେଷ୍ଟା କଲେ ବି। ବୀରମିତ୍ରପୁର ଘଟଣାରେ ଡିଜିପି କ୍ଷମା ମାଗିଥିଲେ ଝିଅକୁ, ଯେ ଆମର ପୋଲିସର ଆଚରଣରେ ଆମେ ଦେଖୁଛ, କ୍ଷମା ମାଗୁଛୁ, କେତେ
କ୍ଷମା ମାଗିଲେ ପର୍ଯ୍ୟନ୍ତ କି ପୋଲିସ ଗୋଟେ ଅଫିସର ତାକୁ ଏତେ କ୍ଷମତା ଦିଆ ହେଇଛି ଏତେ ତାର ଦାୟିତ୍ୱ ଅଛି ତାକୁ ନିର୍ବାହନ କରିକି ଆପଣ କୋଉଠି ଅପରାଧ ହେଲା ତାକୁ ନ ରଖିକିରି ହେଇ ସାରିଲା ପରେ ପରେ ଯାଇକିରି କ୍ଷମା ମାଗି ଭୁଲିଲେ ହଜାର କ୍ଷମା ମାଗିଲେ ମହିଳାର ସମ୍ମାନ ଫେରି ଆସିବ କହିବା କଥା ହଉଛି ଯେ ଅନେକ ସମୟରେ ଆପଣ ଜାଣିଥିବେ ପୋଲିସ ପ୍ରଶାସନ ଡିଜି କଥା କୁହନ୍ତୁ ଆପଣ ଦେଖିବେ ଯେ ଗଣମାଧ୍ୟମ ସାମ୍ନାରେ ପ୍ରେସମିଟ୍ ଦ୍ୱାରା ଅନେକ ପ୍ରକାର ନିର୍ଦ୍ଦେଶ ଦେଇଥାନ୍ତି ପୋଲିସ ପ୍ରଶାସନକୁ ଯେ ଏଭଳି କାମ କରିବା ଏଭଳି ଢଙ୍ଗରେ କାମ ହବ ନୂଆ ପଦକ୍ଷେପ ନିଆଯିବ ବାସ୍ତବିକ ସେ ଅନୁଯାୟୀ କାମ ହଉଛି ନା ନାହିଁ କିଛି କାମ ହଉନି ତାର ତ ପ୍ରମାଣ ଘଟୁଛି ସେ ତ ପ୍ରମାଣ ଯେ ପୋଲିସ ତାର କାମ କରୁନାହିଁ ଆଜ୍ଞା ଦେଖନ୍ତୁ ପୋଲିସ ର ମୂଳ କାମ ହେଲା ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ଆଇନ ଶୃଙ୍ଖଳା ଅପରାଧ କୁ ରୋକିବା ତ ଦୁନିଆ କଥା ଅପରାଧ ହେଲା ପରେ ଯିଏ ପୀଡିତା ସାମ୍ନାକୁ ବଢଉଛି ତାକୁ ଆପଣ ଶୁଣୁନାହାନ୍ତି ମାନେ କଣ ମୋର କହିବା କଥା ସେ ପୋଲିସ ଅଫିସର ର ଏତେ ସାହସ କେମିତି ହେଲା ସେ ଥାନା ବାବୁର ଏତେ ସାହସ କେମିତି ହେଲା ଯେ ପୀଡିତା ବାରମ୍ବାର ଦୌଡିଲା ପରେ ବି ତା ଦୁହରି ଆପଣ ଶୁଣିଲେ ନାହିଁ ତାମାନେ ଆପଣଙ୍କ କୋଉଠି ନା କୋଉଠି ଲାଗୁଛି ଯେ ମୁଁ ମୋ ଜାଗାରେ ସୁରକ୍ଷିତ ଅଛି ମୋତେ କେହି ବଦଳି କରିପାରିବେନି ମୋତେ କେହି ମୋର ପଦକ୍ଷେପ ମୋତେ କେହି ମିଳିବେ ମୁଁ ଯାହା ଇଚ୍ଛା ମୁଁ ସେୟା କରିବି ମୋ ଲାଗି କିଛି ପନିସମେଣ୍ଟ ନାହିଁ କାରଣ ମୁଁ ମୋର ସରକାରୀ ଅଫିସର ମାନଙ୍କୁ ଖୁସି କରିକି ରଖିବି ମୋ ରାଜନୈତିକ ଗୁରୁ ମାନଙ୍କୁ ମୁଁ ଖୁସି କରିକି ରଖିବି ଏଇଆ ତ ମାନସିକତା ନିହାତି ଭାବରେ ମ୍ୟାଡ଼ାମ ତେବେ ପୋଲିସ ପ୍ରଶାସନ କେବେ ଚିତିବ ବାସ୍ତବିକ ଭାବରେ ଆଉ କେତେ ଝିଅ ବୋହୁ ବା ମହିଳା ଏଭଳି ଭାବରେ ଯେତେବେଳେ ନିର୍ଯାତନାର ଶିକାର ହେବେ ଆଉ କେତେ ଏଭଳି ମହିଳାଙ୍କ ଜୀବନ ଯିବ ଦେଖନ୍ତୁ ପୋଲିସ ହଉଛି ଏଠି ଗୋଟେ ମହରା ପୋଲିସ ହଉଛି ଏଠି ଗୃହ ବିଭାଗ ସରକାରଙ୍କର ଗୃହ ବିଭାଗ ଆପଣ ଜାଣିଛନ୍ତି ଗୃହ ବିଭାଗ ମୁଖ୍ୟ ହଉଛନ୍ତି ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମୁଖ୍ୟ ଏଠି ନବୀନ ବାବୁ ତ ଯେବେ ଯାଇକି ସରକାରଙ୍କ ତରଫରୁ କ୍ଲିୟର ଇନ୍ଷ୍ଟ୍ରକ୍ସନ ନ ଆସିଛି ଯେ ଜିରୋ ଟଲରେନ୍ସ ଟୁ କ୍ରାଇମ୍ ଟୁୱାର୍ଡସ ୱିମେନ୍ ଆମେ ବାରମ୍ବାର କହିଛୁ ଜିରୋ ଟଲରେନ୍ସ ଏପଟେ ସେଭଳି କିଛି ଇଣ୍ଡିକେସନ ନିର୍ଦ୍ଦେଶ ସରକାରଙ୍କ ପାଖରୁ ନ ଆସିଲେ ପୋଲିସ କଣ ଭାବିଲେ ପୋଲିସ ଭାବିଲେ ହଁ ଏମିତି ଗୋଟେ ପରେ ଗୋଟେ ଝିଅ ବଢି ପଡି ପାରିବେ ଏଇଟା ସରକାରଙ୍କ ଫୋକସରେ ନାହିଁ ସରକାରଙ୍କ ଫୋକସରେ କଣ ଅଛି ନା ନିର୍ବାଚନ କେମିତି ଜିତିବା କେମିତି କରୋନାରେ କିଏ ମଲା ସେ ସଂକ୍ଷୋଭ କେମିତି ଲୁଚେଇବା ପୋଲିସ କୁ ବ୍ୟବହାର କରିକିରି କେମିତି ଏଠି ଭୋଟ ହାତେଇବା ପୋଲିସ କୁ ବ୍ୟବହାର କରିକିରି କେମିତି ଜନତାଙ୍କୁ ବାଟମାରଣା କରିବା ଯେଉଁଠି ବିଜୁ ଜନତା ଦଳର ସମ୍ପୃକ୍ତି ଅଛି ତାକୁ କେମିତି ଲୁଚେଇବା ତଥ୍ୟ ପ୍ରମାଣ କେମିତି ନଷ୍ଟ କରିବା ଇ ଲାଇନ ରେ ଯେତେବେଳେ ଇଣ୍ଡିକେସନ ଆସୁଛି ଉପରୁ ତ ପୋଲିସ ଖୁସି ହେଲା ନା ସିଏ ତ କ୍ରାଇମ ରେ ଭାଗି ହେଲା ତେଣୁ ତାର ସେମାନେ ମିଶିକି କାମ କରୁଛନ୍ତି ଲୁଚେଇବା ପାଇଁକି ତଥ୍ୟ ପ୍ରମାଣ ଘଟଣା ଦୁର୍ଘଟଣା ଅଘଟଣା ଲୁଚେଇବା ପାଇଁକି ମିଶିକି ଶାସକ ଏବଂ ପୋଲିସ ମିଶି କାମ କରୁଛନ୍ତି ତେଣୁ ତାଙ୍କୁ ଏ ନ୍ୟାୟ ଦେବା ଦିଗରେ ଏମାନେ ନାହାନ୍ତି ତେଣୁ ଇଏ ସରକାର ଯିଏ ଓଡିଆ ଭାଷା ବୁଝନ୍ତି ନାହିଁ ଓଡିଆ ମାର ପଣତ କାନି କଣ ଜାଣିନାହାନ୍ତି ଓଡିଆ ଜାତିର ସ୍ୱାଭିମାନ କଣ ଜାଣିନାହାନ୍ତି ସମ୍ମାନ କଣ ଜାଣିନାହାନ୍ତି କି ମହିଳାକୁ ସୁରକ୍ଷା ଦେଇପାରିବେନି ଆପଣ ଦେଖନ୍ତୁ ଆଜ୍ଞା 20 ବର୍ଷ ଭିତରେ ଏମିତି ଓଡିଶାର ଇତିହାସରେ କେବେ ହେଇନଥିଲା ଯେ ଓଡିଶାର ମା ଭଉଣୀ ମାନେ ଏଠି ରାଜ୍ୟ ରାସ୍ତାରେ ଉଲଗ୍ନ ହେଇକି ଯେଭଳି ଭାବରେ ପେଟି ଦଉଛନ୍ତି ତାଙ୍କ ସମ୍ମାନ ନିମ୍ନ ଦୁଇ ପରେ ଲୁଟା ଯାଉଛି ଆଉ ସରକାର କିନ୍ତୁ ଯାଙ୍କର କୁଆଡେ ଗଲେ ଯାଙ୍କର ମନ୍ତ୍ରୀ ମହିଳା ମନ୍ତ୍ରୀ ମାନେ କୁଆଡେ ଗଲେ ଏ ଯୋଉ କହୁଛନ୍ତି ମାଙ୍କ ସମ୍ମାନ ସାତଜଣ କେତେ ଜଣଙ୍କୁ ପଠେଇଛନ୍ତି ଏତେ ବିଧାୟିକା କରିଛନ୍ତି ଯେ ମହିଳା ମନ୍ତ୍ରୀ ମାନେ କୁଆଡେ ଗଲେ ମାନେ ଜନପ୍ରତିନିଧି ନା କଣ ନିହାତି ଭାବରେ ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣ ଶୁଣୁଥିଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ତାଙ୍କର ଯାହା ତଥ୍ୟ ଦେଉଥିଲେ ସୂଚନା ଦେଉଥିଲେ ଯେ ବାସ୍ତବିକ ଭାବରେ କିଭଳି ଭାବରେ ରାଜ୍ୟରେ ଚାଲିଛି ମହିଳାମାନଙ୍କ ପ୍ରତି ହିଂସା ବା ଅତ୍ୟାଚାର କିନ୍ତୁ କାହିଁକି ନିରବ ଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ ଏବଂ ସରକାର ଏବଂ ଗୃହ ବିଭାଗ କାହିଁକି ଚୁପ୍ ରହୁଛି ତେବେ ଆଲୋଚନାକୁ ଯିବା ଏବଂ ବର୍ତ୍ତମାନ ସମାଜସେବୀ ପ୍ରଜ୍ଞା ମହାନ୍ତିଙ୍କ ପାଖକୁ ଫେରିବି ମ୍ୟାଡ଼ାମ ଜାଣିବାକୁ ଚାହିଁବି ଯେଉଁଭଳି ଭାବରେ ଗୋଟେ ଝିଅ ବାରମ୍ବାର ଯେତେବେଳେ ପୋଲିସ ଷ୍ଟେସନ ଯାଇଛି ବାରମ୍ବାର ତା
ସହିତ ଅସଦାଚରଣ ହୋଇଛି ଏବଂ ସେ ପୁଅର ଯାହା ସ୍ୱଭାବ ରହିଛି ଏବଂ ଯୁବକ ଜଣଙ୍କର ଯାହା ସ୍ୱଭାବ ବିଷୟରେ ମଧ୍ୟ ଗାଁ ଲୋକ ପ୍ରତିକ୍ରିୟା ରଖୁଛନ୍ତି ଇଏ ପ୍ରଥମ ଘଟଣା ନୁହଁ ଆଉ ପୂର୍ବରୁ ମଧ୍ୟ ସେ ଏଭଳି ଅନେକ ଘଟଣା ଘଟେଇଛି ଅନେକ ଥର ପୋଲିସ ଷ୍ଟେସନ ଯାଇଛି କିନ୍ତୁ ଚାରି ଦିନ ପାଞ୍ଚ ଦିନ ଅତି ବେଶୀରେ ଦଶ ଦିନ ପୋଲିସ ଷ୍ଟେସନରେ ରହିକି ତାକୁ ଜାମିନରେ ଫେରାଇ ଆଣନ୍ତି ବା ପୋଲିସ ତାକୁ ଛାଡ଼ିଦିଏ ଇଏ କିଭଳି ଘଟଣା ତାମାନେ ଆମେ ଏଠି ଜାଣିବାକୁ ପାଉଛୁ ସ୍ପଷ୍ଟ ଚିତ୍ର ଯେ କି ଗୋଟେ ଅରାଜକତା ଚାଲିଛି ସମ୍ପୂର୍ଣ୍ଣ ଭାବରେ ଆଉ ଏ ଅରାଜକତା ପଛରେ ଯେଉଁ ପୋଲିସ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ସେଠି ସକ୍ରିୟ ଭାବରେ ବର୍ତ୍ତମାନ ଅଛନ୍ତି ଡିପାର୍ଟମେଣ୍ଟର ହେଡ୍ ସିଏ ସ୍ୱତନ୍ତ୍ର ଭାବରେ ଆମେ ଜାଣିବୁ ସିଏ ରାଜନେତାଙ୍କର ଚାପରେ ପୁରା ରହିଛନ୍ତି କିମ୍ବା ସରକାରୀ କଳ ତାଙ୍କୁ ଗୋଟେ ଗେହ୍ଲା ପୁଅ ସଜେଇଛି ହାତ ବାରିଶ ଯେଉଁଥିରେ କି ସେ ଜାଣିଛନ୍ତି ମୋ ଗାଦି ସୁରକ୍ଷିତ ଅଛି ମୋର କାହାରି କିଛି କରିପାରିବେ ନାହିଁ ମୋର କେହି କ୍ଷତି କରିପାରିବେ ନାହିଁ ମହିଳାଙ୍କ ପ୍ରତି ଅସଦାଚରଣ ହୁଏ ବା ସେମାନଙ୍କ ପ୍ରତି ଦୁର୍ବ୍ୟବହାର ହୁଏ ତାଙ୍କୁ କିଏ ଦୁଷ୍କର୍ମ କରେ ଏହା ପାଇଁ କଠୋର ଆଇନ ବା କଠୋର ଦଣ୍ଡବିଧାନ ରହିଛି କିନ୍ତୁ ସେ କଠୋର ଦଣ୍ଡବିଧାନରୁ ଖସି ଆସୁଛି କେମିତି ଦୋଷୀ ବାରମ୍ବାର ଆସୁଛି ଏବଂ ପୋଲିସ ତାକୁ ଛାଡ଼ୁଛି ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏଠି ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ଏଠି ଆଇନ କାନୁନ ଯାହା ହାତରେ ଯେଉଁ ରକ୍ଷକଙ୍କ ହାତରେ ଆଇନ କାନୁନ ସିଏ ବର୍ତ୍ତମାନ ଭକ୍ଷକ ସାଜିଛନ୍ତି କାହିଁକି ଭକ୍ଷକ ସାଜିଛନ୍ତି ତାର ବି କାରଣ ରହୁଛି କାରଣ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯେଉଁ ଗୃହ ବିଭାଗ ସିଏ ବର୍ତ୍ତମାନ ଆମର ରହିଛି ମୁଖ୍ୟମନ୍ତ୍ରୀଙ୍କ ହାତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିରବ ଦ୍ରଷ୍ଟା ସାଜିଛନ୍ତି କାହିଁକି ସାଜିଛନ୍ତି କାରଣ ସିଏ ତାଙ୍କର ରାଜନେତାଙ୍କୁ କିଛି ନେତାମାନଙ୍କୁ ଖୁସି କରାଇବାକୁ ଚାହୁଁଛନ୍ତି ଯେଉଁମାନେ ଏଥିସହିତ ସଂଶ୍ଲିଷ୍ଟ ଅଛନ୍ତି ସେ ତାଙ୍କୁ ଖୁସି କରାଇବାକୁ ଚାହୁଁଛନ୍ତି ଯେ ତମେମାନେ ସୁରକ୍ଷିତ ରୁହ ମୁଁ ତମକୁ ସୁରକ୍ଷିତ ରଖୁଛି ତେଣୁ ତାଙ୍କୁ ସୁରକ୍ଷିତ ରଖିବାକୁ ହେଲେ ପୋଲିସ ଡିପାର୍ଟମେଣ୍ଟକୁ ସେମାନେ ସହାୟ କରିବାକୁ ବାଧ୍ୟ ପୋଲିସକୁ ସବୁ କାର୍ଯ୍ୟ ଯେତିକି ଆମର ରହିଛି ତାଙ୍କର ସବୁ ଭୂମିକା ପୋଲିସର ଭୂମିକା ଯେ ଇନଭେଷ୍ଟିଗେସନ କରିବେ ଲୋକଲୋଚନକୁ ଆଣିବେ ପୋଷ୍ଟମର୍ଟମ ରିପୋର୍ଟ ଆଣିବେ କି କିମ୍ବା କାହିଁକି ଏଫଆଇଆର୍ଟେ ନେଲେ ନାହିଁ ବୋଲି ତାକୁ ସେମାନେ ତାଙ୍କୁ ତା ଉପରେ କିଛି ମନ୍ତବ୍ୟ ରଖିବେ ଏସବୁକୁ ସେ ଚାପି ଦେବା ପାଇଁ ତାଙ୍କୁ ପୋଲିସ ଡିପାର୍ଟମେଣ୍ଟକୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆଯାଉଛି ଯେ ତୁମେ ଯେକୌଣସି ପ୍ରତିକ୍ରିୟା ହେଉଛି ଗୋଟେ ମହିଳାକୁ ନେଇକି ତାକୁ ତୁରନ୍ତ ଚାପି ଦିଆଯାଉ ଯଦି ତାକୁ ନିର୍ଦ୍ଦେଶ ଉପର ସ୍ତରରେ ନ ଆସୁଥାନ୍ତା ମୁଁ ଭାବୁଛି ବୋଧେ ପୋଲିସ ଡିପାର୍ଟମେଣ୍ଟ ଏତେ ନିଷ୍କ୍ରିୟତା ହୁଅନ୍ତା ନାହିଁ ଗୋଟେ ମହିଳା ଝିଅଟେ ନାବାଳିକା ଝିଅଟେ ବାରମ୍ବାର ଦୌଡ଼ିଲା ବାରମ୍ବାର ଦୌଡ଼ିବା ସତ୍ତ୍ୱେ ବି ତୁମେ ପୋଲିସ ଡିପାର୍ଟମେଣ୍ଟ କିଭଳି ସାହସ କଲା ଯେ ତାର କଥାଟାକୁ ନ ଶୁଣିବା ପାଇଁ ଇଏ ତ ଗୋଟେ ଜଘନ୍ୟ କ୍ୱେଶ୍ଚିନ୍ ଆସୁଛି ଇଏ ଗୋଟେ 5T ଉପରେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଯେତେବେଳେ ଆମେ ଗୋଟେ ତିଆରି କରୁଛୁ ଗୋଟେ ନାମାବଳୀ ତିଆରି କରୁଛୁ ଯେ 5T ରହିବ ଫ୍ରେଣ୍ଡଲି ରିଲେସନ ପୋଲିସ ସାଙ୍ଗରେ ରହିବ ଯେଉଁଠି ଗୋଟେ ନାବାଳିକା ଝିଅର କଥା ଶୁଣିପାରୁନାହାନ୍ତି ଯାହା ବଦଳରେ ଝିଅଟିକୁ ଜୀବନ ହାରିଦେଲା ତାଠୁ ବଡ଼ ଗୋଟେ ଜଘନ୍ୟ ପାପ କ'ଣ ହେଇପାରେ ଯାହା ଓଡ଼ିଶା ଗୋଟେ ନାବାଳିକା ଝିଅକୁ ସୁରକ୍ଷା ଦେଇପାରିଲା ନାହିଁ ଇଏ ଗୋଟେ କ୍ୱେଶ୍ଚିନ୍ ମାର୍କ ଯେଉଁ ଓଡ଼ିଶା ଦିନେ ସ୍ୱପ୍ନ ଦେଖୁଥିଲା ମହିଳାମାନଙ୍କୁ ଯେଉଁ ଓଡ଼ିଶା ଦିନେ ମାଆକୁ ସମ୍ମାନ ଦିଏ ବିଶୁ ମହାରଣାର ମାଆକୁ ଆଜି ବି ଧୁରି ଉଠୁଛି ଓଡ଼ିଶା ଓଡ଼ିଶା ଦେଖେ ମା ମାଟିକୁ ସମ୍ମାନ ସେ ମାଟିରେ ଅକାଳରେ ଯେଉଁ କଳିକା ଗୁଡ଼ିକ ଝଡ଼ି ପଡ଼ୁଛନ୍ତି ତାକୁ ଯଦି ଆମେ ସୁରକ୍ଷା ଦେଇପାରୁନୁ ତାମାନେ ଆମେ ବାସ୍ତବରେ କହିବୁ ଏଠି ନ୍ୟାୟ ନାହିଁ ଆଇନ ନାହିଁ କୌଣସି ଏଠି ଗୋଟେ ଅରାଜକତା ଅନ୍ଧ ରାଜ୍ୟ ଶାସନ ଚାଲିଛି ଏଠି ଆମେ ବର୍ତ୍ତମାନ ଅନ୍ଧ ଦୁଶାସନର ଶାସନ ଚାଲିଛି ତେଣୁ ଏ ଦୁଶାସନ ଶାସନ ଉପରେ କିଏ ବସିଛନ୍ତି ଏ କୌରବ ଶାସନ ଭିତରେ ବର୍ତ୍ତମାନ ଆମର ଧୃତରାଷ୍ଟ୍ର ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଧୃତରାଷ୍ଟ୍ର ଭଳିଆ ଆଖିରେ ପଟି ବାନ୍ଧିଛନ୍ତି ନିରବ ଦ୍ରଷ୍ଟା ସାଜିଛନ୍ତି ସେ କହୁଛନ୍ତି ମୋର ଗାଦି ବର୍ତ୍ତମାନ ଠିକ୍ସରେ ଅଛି ମୋର ରାଜନେତାଙ୍କୁ ମୁଁ ଖୁସି କରାଇବାର ଅଛି ତେଣୁ ପୋଲିସ ବିଭାଗକୁ ସେ ଆଦେଶ ଦେଇଛନ୍ତି ବୋଧେ ମୁଁ ଭାବୁଛି ଯେ ଯେତେବେଳେ ବି ଯେତେବେଳେ ଆମର ଗଣ ଯେଉଁ ମିଡ଼ିଆ ବନ୍ଧୁମାନେ ବି ଯେତେବେଳେ ଖୋଲିବେ ମୁଖ ତାକୁ ବି କଣ୍ଠରୋଧକୁ କରି ତାଙ୍କୁ ବି କଣ୍ଠରୋଧ କରି ଦିଆଯାଉ ପ୍ରିଣ୍ଟିଂ ମିଡ଼ିଆକୁ ମଧ୍ୟ କଣ୍ଠରୋଧ କରି ଦିଆଯାଉ ଯେତେବେଳେ ବାହାରୁ ପବ୍ଲିକ ମାନେ ବି କହିବେ ତାଙ୍କୁ ବି କଣ୍ଠରୋଧ କରି ଦିଆଯାଉ କାରଣ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଆଇନ ଶୃଙ୍ଖଳାର ଦାୟିତ୍ୱଟା ପୋଲିସ ପୁରା ଭାବରେ ଭୁଲି ଯାଇଛି ସେ ବର୍ତ୍ତମାନ ଗୋଟେ ହାତ ବାରିଶ କଣ୍ଢେଇ ହେଇଛି ଆମର ଶାସନ କଳର ତେଣୁ ସିଏ ବି ଗୋଟେ ଭାଇ ଭାଇ ଭଳିଆ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ଆଉ ଆମର ଶାସନ କଳ ଏମାନେ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ସାଜିଛନ୍ତି ଯିଏ ଯାହାକୁ ବର୍ତ୍ତମାନ ଘୋଡ଼େଇବାରେ ବ୍ୟସ୍ତ ଅଛନ୍ତି ତେଣୁ ଏ ପରିପ୍ରେକ୍ଷୀରେ ଆମେ କେବେ ଆଶା କରିବୁ କି ଗୋଟେ ମହିଳାଟେ ନ୍ୟାୟ ପାଇବ ମୁଁ ଭାବୁଛି ଆଜି କ'ଣ ଆଗାମୀ ଦିନରେ ଆପଣ ଜାଣିଥିବେ ନାବାଳିକାଙ୍କୁ ଦୁଷ୍କର୍ମ ନେଇକି ପୋକ୍ସୋ ଆକ୍ଟ ଆସିଲା ଏବଂ କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ ଦେଲେ ସୁପ୍ରିମକୋର୍ଟ ଅନୁମୋଦନ ଦେଲା ଏବଂ ସମସ୍ତେ
ଜାଣିଲେ ପୋସ୍କୋ ଆକ୍ଟରେ କ'ଣ କ'ଣ ଦଣ୍ଡବିଧାନ ରହିଛି, କିନ୍ତୁ ବାସ୍ତବିକ ଭାବରେ ଗୋଟେ ନାବାଳିକା ବାରମ୍ବାର ଯାଉଛି ଏବଂ ସେ ଯେଉଁ ଯୁବକଙ୍କ କଥା କୁହାଯାଉଛି, ଅଭିଯୋଗ ଆସୁଛି, ତାଙ୍କ ବିରୋଧରେ ଆଗରୁ ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି, କିଭଳି ଭାବରେ ଦଣ୍ଡବିଧାନ ହେଉନାହିଁ? ଯଦି ପ୍ରଥମ ଥର ପାଇଁ ତାଙ୍କୁ କୌଣସି ଦୃଢ଼ ବା ଦଣ୍ଡବିଧାନ ଶୁଣାଯାଇଥାନ୍ତା, କଠୋର ଦଣ୍ଡ ଦିଆଯାଇଥାନ୍ତା, ବୋଧ ହୁଏ ସେ ଲୋକ ଦ୍ୱିତୀୟ ଥର ଏଭଳି କିଛି ଦୁଃସାହସ କାମ କରିବା ପାଇଁ ସାହସ କରିନଥାନ୍ତା। କିନ୍ତୁ କାହିଁକି ସେ ବାରମ୍ବାର, ଯଦି ଆମେ ଦେଖିବା, 7-8 ଥର ବା 7-8 ଦିନ ପୋଲିସ ଷ୍ଟେସନରେ ରହିକି ଖସି ଆସନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଅଜବ କଥା ଏଠି ଶୁଣିବାକୁ ମିଳୁଛି ଯେ ଏଭଳି ଦୁଷ୍କର୍ମ କରିକି ମଧ୍ୟ ଲୋକମାନେ କେତେ ଖୁଲମ ଖୁଲମ ବୁଲି ପାରୁଛନ୍ତି, ସାହସ ବାନ୍ଧି ପାରୁଛନ୍ତି। ପୋଲିସ ପ୍ରଶାସନ କରୁଛି କ'ଣ? ସରକାର ବା ପ୍ରଶାସନ କଥା କୁହନ୍ତୁ, କାହିଁକି ସମସ୍ତେ ଚୁପ୍ ଅଛନ୍ତି? ମ୍ୟାଡ଼ାମ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ଯିବି ଦିବ୍ୟ ଯୋଡ଼ିଯାଇଛନ୍ତି। ଦିବ୍ୟ, ଜାଣିବାକୁ ଚାହିଁବା ବାସ୍ତବିକ ଭାବରେ ଗୋଟେ ଝିଅର ଜୀବନ ଗଲା ଏବଂ ବର୍ତ୍ତମାନ ସରକାରଙ୍କର ଖାଲି ଯାହା ରହିଛି ଯେ ପଦକ୍ଷେପ ନେଉଛନ୍ତି, ଏଏସ୍ଆଇଙ୍କୁ ନିଲମ୍ବିତ କରୁଛନ୍ତି, ଗୋଟେ ଜୀବନ ଆଗରେ ନିଲମ୍ବନ କ'ଣ ଯୁକ୍ତିଯୁକ୍ତ କି? ଦେଖନ୍ତୁ ଚିନ୍ମୟୀ, ଆପଣଙ୍କର ମନେଥିବ 2019 ଡିସେମ୍ବର ମାସରେ ମୟୂରଭଞ୍ଜ ରାଇରଙ୍ଗପୁରରେ ଗୋଟେ ସମାନ ଘଟଣା ଘଟିଥିଲା। ଜଣେ ଅଧ୍ୟାପିକା ଏମିତି ଅସାଧାରଣ ଶିକାର ହେବା ପରେ ପୋଲିସ ଷ୍ଟେସନ ଯାଇଥିଲେ, ପୋଲିସ ତାଙ୍କ ଅଭିଯୋଗ ଶୁଣିନଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରିଥିଲେ। ଏ ହେଉଛି ଗୋଟିଏ ଘଟଣା ନୁହେଁ, ରାଜ୍ୟରେ ଏଭଳି ଅନେକ ଘଟଣା ରହିଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ସେ ଇତିଶ୍ରୀ ହୁଅନ୍ତୁ, ବେବିନା ହୁଅନ୍ତୁ, କିମ୍ବା କୁନ୍ଦୁଲି ପୀଡ଼ିତା ହୁଅନ୍ତୁ, କିମ୍ବା ମାଧବୀଲତା ହୁଅନ୍ତୁ, ଏଭଳି ଅନେକ ଝିଅଙ୍କୁ ତାଙ୍କର ପ୍ରାଣବଳି ଦେବାକୁ ପଡ଼ୁଛି ନ୍ୟାୟ ନ ପାଇ। ତ କେଉଁ ନା କେଉଁଠି ସରକାର ଯେତେବେଳେ କହୁଛନ୍ତି, ମୋ ସରକାର କଥା କହୁଛନ୍ତି, ଏବଂ ଜଣେ ଅଭିଯୋଗକାରୀ ପୋଲିସ ଷ୍ଟେସନ ଯାଉଛି, ତାର 24 ଘଣ୍ଟା ପରେ ସେହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ସମସ୍ତଙ୍କୁ କହିଛନ୍ତି, ସବୁ ପୋଲିସ ଅଧିକାରୀଙ୍କୁ ଏ କଥା କୁହାଯାଇଛି। କିନ୍ତୁ ଏହି ଘଟଣାରେ ଆପଣ ଦେଖନ୍ତୁ କ'ଣ ତ୍ରୁଟି ବିଚ୍ୟୁତ ହେଇଛି। ପ୍ରଥମ ଯେତେବେଳେ ନାବାଳିକା ଜଣକ ଯାଇଛନ୍ତି, ତାଙ୍କର ଅଭିଯୋଗ ନେଇକରି ସବୁ ଲୋକଲଜ୍ଜାକୁ ଦୂର କରି ସେ ତାଙ୍କ ସହସାହସ ବାନ୍ଧିଛନ୍ତି, ତାଙ୍କ ଘରେ ଜଣାଇଛନ୍ତି, ତା ପରବ ସମୟରେ ସେ ପୋଲିସ ଷ୍ଟେସନ ଯାଇଛନ୍ତି, ଯେହେତୁ ମଧ୍ୟବିତ୍ତ ପରିବାର, ଗରିବ ଶ୍ରେଣୀ ପରିବାର, ତାପରେ ବି ସବୁକୁ କିଛି ଖାତିର ନ କରି ସେ ପୋଲିସ ଷ୍ଟେସନ ଯାଇଛନ୍ତି, ନିଜ ଅଭିଯୋଗ ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାକୁ ଭୃକ୍ଷେପ କରିଦେଇଛି, ପୋଲିସ ଏହାକୁ ଶୁଣି ନାହିଁ, ଯେଉଁଥିପାଇଁ ବାରମ୍ବାର ଯିବାକୁ ପଡ଼ୁଛି ପୋଲିସ ଷ୍ଟେସନ ନାବାଳିକା ଜଣଙ୍କୁ। କିନ୍ତୁ ଏପଟେ ଯେଉଁ ଅଭିଯୋଗ ଯାହାଙ୍କ ନାଁରେ ଅଛି, ଯିଏ ପ୍ରକୃତ ଦୋଷୀ ବୋଲି କୁହାହେଉଛି, ସେ ବାରମ୍ବାର ଚାପ ପକାଇଛନ୍ତି ଏଇ ପରିବାର ଉପରେ ଯେ କିଭଳି ଭାବରେ ଏ ଅଭିଯୋଗକୁ ଫେରାଇ ଅଣାଯାଉ। କେଉଁ ନା କେଉଁଠି ଏଇଥିରୁ ଗୋଟେ ପ୍ରକାର ଜଣାପଡ଼ୁଛି ଯେ ପୋଲିସ ଯଦି ସଠିକ ଦିଗରେ ଆଜି କାମ କରିଥାନ୍ତା, ତାହେଲେ ଆଜି ଯେଉଁ ଜୀବନ ଚାଲିଯାଇଛି ସେ ଜୀବନଟି ରହିଯାଇଥାନ୍ତା। ଅର୍ଥାତ୍ ଜଣେ ଝିଅ ଯିଏ ପରିବାର ପୋଷୁଥିଲେ, ଆଉ ଗୋଟେ ମେସିନ୍ ପକାଇ ପରିବାର ପୋଷିଲେ, ଆଜି ତାଙ୍କୁ ପ୍ରାଣବଳି ଦେବାକୁ ପଡ଼ନ୍ତା। ଆମ ସହିତ ଗାଁର ଜଣେ ମୁରବୀ ଶ୍ରେଣୀ ଲୋକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପ୍ରକୃତରେ ଆପଣ କ'ଣ ଅନୁଭବ କରୁଛନ୍ତି ଘଟଣାରୁ? ପୋଲିସ ଯଦି ସଠିକ ଦିଗରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ଆଜି ଘଟଣା ହେଇନଥାନ୍ତା ବୋଧ ହୁଏ। ସାର୍ ଶୁଣନ୍ତୁ, ପୋଲିସ ଯଦି ଠିକରେ କାମ କରିଥାନ୍ତେ, ତାହେଲେ ଝଡ଼ା ଆଜି ମରିନଥାନ୍ତା କେବେ। ଏଇଠି ପୋଲିସ ବାଲା ବହୁତ ଅବହେଳା କରିଛନ୍ତି, ଯେଉଁଟାକି ଝିଅ ଜୀବିତା ନିଜକୁ ନିଜେ ମାନେ ଆତ୍ମହତ୍ୟା ନିଜେ କରିଛି। ଏଇଟା ଆମେ ଗାଁର ସମସ୍ତେ, ବହୁତ ଭଲ ଝିଅ ଥିଲା, ତାହାରି ଯୋଗୁଁ ହେଇ ତାଙ୍କ ପରିବାରରେ ଚଳୁଥିଲେ, କିନ୍ତୁ ଆଜି ସେ ଝିଅର ଜୀବନ ଗଲା। କେବଳ ଏଥିପାଇଁ ଦାୟୀ ଆମେ ରଖୁଛୁ ଆମ ଗାଁ ତରଫରୁ, କେବଳ ଆମର ପ୍ରଶାସନ ପୋଲିସ ବାଲାଙ୍କୁ। ସେ ନିହାତି ମାନେ ଯଦି ଠିକ୍ କାମ କରିଥାନ୍ତେ, ଠିକ୍ରେ ମାନେ ନ୍ୟାୟ ଦେଇଥାନ୍ତେ ଆସିକିରି, ତାହେଲେ ଝିଅର ଆଜି ଅବସ୍ଥା ହେଇନଥାନ୍ତେ। ଆଜ୍ଞା, ଯାହା ସେଠି ଲୋକ କହୁଛନ୍ତି ଯେ ସେଇ ଯେଉଁ ଅଭିଯୋଗ ଯାହା ନାଁରେ ଆସୁଛି, ସେ ବାରମ୍ବାର ଏଭଳି, ସେ ଆଗରୁ ତ ବହୁତ ଥର ମାନେ ସେ ଆଜି ଆଗରୁ ଜେଲ୍ ବି ସେ ଥିଲା, ଜେଲ୍ ଥାଇକିରି ବର୍ତ୍ତମାନ ଜେଲ୍ରୁ ବର୍ତ୍ତମାନ ଆସିକିରି ଗାଁରେ ଏବେ ବର୍ଷେ 8 ମାସ ହେଲା ଜେଲ୍ରେ ଏ ଘରେ ଆସିଥିଲା। ଭାବିଥିଲୁ ଆମେ ପିଲାଟା ବୋଧେ ସୁଧୁରି ଯାଇଛି, କିନ୍ତୁ ସେ ସୁଧୁରିନି, ତାର ପୁଣି ସେ ପୁରୁଣା ଢଙ୍ଗ ଏବେ ବି ସେଇ ଢଙ୍ଗ ତାର ଅଛି। ପୋଲିସ କାହିଁକି ଦୃଢ଼ କାଷ୍ଟନ ନେବାକୁ ପ୍ରକୃତରେ ଡରୁଥିଲା? କ'ଣ କିଛି ପଲିଟିକାଲ ପ୍ରେସର ରହୁଥିଲା? ଭାବୁଛୁ ବୋଧେ ଥାଇପାରେ, ପଲିଟିକାଲ ପ୍ରେସର ଥାଇପାରେ, ନହେଲେ ପୋଲିସବାଲା କାହିଁକି ଏମିତି ମାନେ ହଇରାଣ କରୁଛନ୍ତି, ମାନେ କାହିଁକି ନ୍ୟାୟ ଦେଉନାହାନ୍ତି, କାହିଁକି ମାନେ ବିଚାର କରୁନାହାନ୍ତି, କାହିଁକି କହି ତ ଗୋଟେ ସନ୍ଦେହର ଜିନିଷ ରହୁଛି। ପଲିଟିକାଲ ପାର୍ଟିର ପ୍ରକୃତ ପ୍ରେସର ଥିଲା ବୋଲି ଆପଣଙ୍କୁ ଲାଗୁଛି? ନାଇଁ ସାର୍, ସେମିତି ମୁଁ ପଲିଟିକାଲ ପ୍ରେସର କେଉଁ ପଲିଟିକାର ମୁଁ ତ କହିପାରିବିନି, କିନ୍ତୁ ଆମେ ଲାଗୁଛି ଭାଇ ସେ ପଲିଟିକାଲ ପ୍ରେସର ନିହାତି ଥିବ, ଯେକୌଣସି ପଲିଟିକାଲ ପ୍ରେସର ହେଉନା କାହିଁକି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଝିଅକୁ ଅତି ନିକଟରୁ ଦେଖିଛନ୍ତି, ଜାଣିଛନ୍ତି, ଜଣେ ଝିଅ ଆଜି ଜୀବନ ଦେବାକୁ ପଡ଼ୁଛି, କ'ଣ କହିବେ ପ୍ରକୃତରେ ଏଇ ଘଟଣାକୁ ନେଇ? ଏ ଘଟଣା ଆଜ୍ଞା, ସେ ଝିଅ ଭଲ ଝିଅ, କାହାକୁ କିଛି କହିବାର ନାହିଁ, ନିରୋଳା ଝିଅ, ପରିବାରଟାକୁ ପୋଷୁଥିଲା, ତେଣୁ ଏଇଭଳିଆ ବାରମ୍ବାର କେସ୍ ହେବା ପରେ ସିଏ ତା ବାପା ମା' ଯାଇ 6 ତାରିଖରେ ଜଣେଇଛନ୍ତି, ଥରକୁ 2 ଥର ଜଣେଇଛନ୍ତି, ସେ କିଛି ଗ୍ରହଣ କରିନାହାନ୍ତି, କି ଏଠି ଯାହା ଆସିଛନ୍ତି ସେ ବେକାରୀ ଆସିକି ଯାଆନ୍ତି, ସେଇଟା କିଛି କାମ କରେନି, ଜାଣିଥିବେ କ'ଣ କେମିତି ହେଉଛି ସେ, ତେଣୁ ଆମେ ଦେଖିଲେ ଆଉ କିଛି ଉପାୟ ନ ପାଇଲେ ମୋତେ ଆଉ କେବେ ବନ୍ଧୁ ଘର ଆସିବନି, ତେଣୁ ବଦଲାମି ମୋର ନାଁରେ ବେଶୀ ବି ହେଲା, ବାପା ମା' କିଛି ଦେଲେ କେସ୍ ଥାନାବାଲା କିଛି ବୁଝିଲେନି, ତେଣୁ ଆତ୍ମହତ୍ୟା କରିଦେଲା ସେ ପିଲା ଯେଉଁ, ଆଉ ନହେଲେ ଆଉ କିଛି ନାହିଁ। କିନ୍ତୁ ସେ ପିଲା ବହୁତ ଦୁଷ୍ଟ, ଚର୍ଜା ଚୁର୍ଜି କରିବ, ହାଣିବ ମାରିବ, ସବୁ କରିବ, ସଦାବେଳେ କୁହେ।
ଅର୍ଥାତ ଗାଁରେ ଗୋଟେ ପ୍ରକାର ସେ ଗୁଣ୍ଡାରାଜ ଚଳେଇକି ଲୋକମାନଙ୍କୁ ଭୟଭୀତ କରି ରଖିଲେ, ଭୟଭୀତ ଯାହା ଗୋଟେ ପିଲାଙ୍କ ସାଥିରେ ଲାଗିବ, ଯିଏ ଯାହା ଗୋଟେ କହିଦେବ ଘରେ ପଶିବ, ବାଡ଼େବି ପିଟିବି ହାଣି ମାରିବି, ଏବେଳା ବି କରେ, କିନ୍ତୁ ଏତେରେ ହେଉଛି ଲିଡରତା ଅଜା ଯିଏ ଭିକା ଗୁମ୍ଭାର। अच्छा एभली मतलब कि शुणा मिलूँ जितेबाला गतका आपण जाते झील मैंने भी जाते झील सहित जो डेडबडी आसला से समय किसी गंडगोल होता गाँव में गंडगोल आम जो पिले जाते से दीनबंधुपुर छेके गोटे पिला कौन आम पिला बाड़े दुटा पिला बाड़े मोटा खबर पाई मुझ नी गाँव में थी से पिले कि बाड़े मुझ बातला बसिक ना क्या साखी जाइए बाड़ी से पिला दीटा को गोटे पिला ଚିନ୍ମୟ ଆପଣ ଶୁଣିପାରୁଥିଲେ ଯେ ଏହାକୁ ମଧ୍ୟ ଗୋଟେ ସାଙ୍ଘାତିକ ଅଭିଯୋଗ, ଯେତେବେଳେ ଯେଉଁମାନେ ସାକ୍ଷୀ ପାଇଁ ଯାଉଛନ୍ତି ଯେ ଝିଅ ବିଷୟରେ କହିବେ ଏଇସବୁ ଜିନିଷ ହେଇଛି, ତାଙ୍କୁ ମଧ୍ୟ ଯେତେବେଳେ ସେ ଗାଁଠୁ ଦୂରକୁ ଯାଉଛନ୍ତି ସେ ସାକ୍ଷୀମାନଙ୍କୁ ମଧ୍ୟ ଆଟାକ୍ କରାଯାଉଛି, ଅର୍ଥାତ୍ କେଉଁ ନା କେଉଁଠି ତାଙ୍କୁ କିଭଳି ଭାବରେ ଦବାଇ ଦିଆଯିବ ଘଟଣାକୁ, ସେ ନେଇ ପୁରା ପ୍ରୟାସ ଚାଲିଛି। ଏହା ହେଉଛି ବଡ଼ ଅଭିଯୋଗ। ଯଦି ପୋଲିସ ଏ ଦିଗରେ କାଷ୍ଟ ନ ନେଉଛି କେଉଁ ନା କେଉଁଠି ଯେଉଁ ଦୋଷୀମାନେ ରହିଛନ୍ତି ତାଙ୍କର ବର୍ତ୍ତମାନ ସାହସ ବଢ଼ୁଛି, ସେମାନେ ଚାହୁଁଛନ୍ତି ପୁରା ଘଟଣାକୁ ଚପାଇ ଦେବାକୁ, କିଭଳି ଘଟଣା ଚପିଯିବ ଯାହାଫଳରେ ଦୋଷୀ ମାନେ ଖୋଲମ ଖୋଲା ଗାଁରେ ବୁଲିବେ, ଏବଂ ଯେଉଁ କଥା ପୂର୍ବରୁ ଅଭିଯୋଗ ଆସୁଛି ଯେ ବାରମ୍ବାର ଏଭଳି ଅସାଧାରଣ ଅଭିଯୋଗ ଆସିଛି ଏବଂ ସେ ଏଭଳି ଅସାଧାରଣ କରିଛନ୍ତି ତାହା ପୁଣି ଥରେ ହୋଇପାରିବ, ତ କେଉଁ ନା କେଉଁଠି ପୋଲିସକୁ ତୁରନ୍ତ କାଷ୍ଟ ନେବାକୁ ପଡ଼ିବ। କାରଣ ଯେଉଁ କଥା ଆପଣ କହୁଛନ୍ତି ଯେ କେବଳ ଏଏସ୍ଆଇ ଜଣଙ୍କୁ ନିଲମ୍ବିତ କରାଯାଇଛି, ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇନି, ଏହା ହେଉଛି ପ୍ରଥମ ଅଭିଯୋଗ ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ହୋଇଛି। ତାପରେ ବି ଯେତେବେଳେ ଦୋଷୀ ପ୍ରତି କାଷ୍ଟ ନ ନିଆଯାଉଛି ଏବଂ ଜଣେ ପରିବାର ପ୍ରତିପୋଷଣ କରୁଥିବା ଝିଅ ଆଜି ଶେଷରେ ଜୀବନ ହାରିବାକୁ ପଡ଼ିଛି, ପୁଣି ଥରେ କହିବି ଯଦି ଆପଣ ଦେଖିବେ ପୁରା ତଥ୍ୟ, ରାଜ୍ୟର ତଥ୍ୟ ଯାହା କହୁଛି 2018 NCERB ରିପୋର୍ଟକୁ ଆପଣ ଯଦି ଟିକେ ଅନୁସରଣ କରିବେ, ଆମ ରାଜ୍ୟ ହେଉଛି ଦେଶରେ ତୃତୀୟ ସ୍ଥାନ ରହିଛି ଯେଉଁଠି ମହିଳା ଅପରାଧ ହିଂସା ଅଧିକ ରହିଛି। ଅର୍ଥାତ୍ ଆମ ରାଜ୍ୟରେ ଯେତେବେଳେ ସରକାର କହୁଛନ୍ତି ନାରୀ ସୁରକ୍ଷା କଥା କହୁଛନ୍ତି, ଏଠି ଜନନୀ ସୁରକ୍ଷା କଥା କୁହାହେଉଛି, ଏଠି ଅନେକ ନାରୀମାନଙ୍କ ପାଇଁ ଯୋଜନା କରାହେଉଛି, ସେହିଭଳି କ୍ଷେତ୍ରରେ ବର୍ଷକୁ ବର୍ଷ ଲଗାତାର 3 ବର୍ଷ ହେବ ରାଜ୍ୟରେ ମହିଳା ହିଂସା ବଢ଼ି ଚାଲିଛି। ଏକଥାକୁ ମଧ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି ଯେ କିଭଳି ଭାବରେ ମହିଳା ହିଂସା ବଢ଼ି ଚାଲିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଲାଣି। ଯେତେବେଳେ ସାଧାରଣ ମହିଳାଟିଏ ହେଉ କିମ୍ବା କୌଣସି ପୀଡ଼ିତା ପ୍ରଶାସନର ଯେଉଁ ପକ୍କା ପିଣ୍ଡା ରହିଛି ସେଠି ମୁଣ୍ଡ ପିଟି ପିଟି ନୟାତ ହେଉଛି, ନ୍ୟାୟ ନ ପାଉଛି, ବାଧ୍ୟ ହୋଇ ଶେଷରେ ଏଭଳି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଫେରିବି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ସମାଜସେବୀ ପ୍ରଜ୍ଞା ମହାନ୍ତିଙ୍କ ପାଖକୁ ଯିବି। ମ୍ୟାଡାମ୍, ଜାଣିବାକୁ ଚାହିଁବି, ଆପଣ ବୋଧହୁଏ ଶୁଣିପାରୁଥିବେ ଯେ ଆମ ପ୍ରତିନିଧି ଯେଉଁଭଳି ଭାବରେ କହୁଥିଲେ ଯେ ବାସ୍ତବିକ ଭାବରେ ଯେଉଁମାନେ ସାକ୍ଷୀ ଦେବା ପାଇଁ ଯାଉଛନ୍ତି ସେମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଆକ୍ରମଣ ହେଉଛି, ସେମାନଙ୍କୁ ମଧ୍ୟ ସାକ୍ଷୀ ଦେବା ପାଇଁ ମନା କରାଯାଉଛି, ଏତେ ବଡ଼ ସାହସ ଜଣେ କରିପାରୁଛି କେମିତି? ସବୁଠୁ ବଡ଼ କଥା ହେଉଛି ଯଦି ତା ଉପରେ କୌଣସି ସେଇଭଳି ବାହୁବଳ ନଥିବ ବା ବଳଶାଳୀ ଲୋକର ହାତ ନଥିବ ଏଭଳି ଜଣେ ଦୁଷ୍କର୍ମ କରିବା ପାଇଁ ବା ବାରମ୍ବାର ଏଭଳି କାଣ୍ଡ କରିବା ପାଇଁ କେବେ ବି ସାହସ କରିବ ନାହିଁ। ଏବଂ ପୋଲିସ ପ୍ରଶାସନ କଥା ଯଦି କହିବା, ହୁଏତ ସେମାନେ ଏହାକୁ ପୁରାପୁରି ସୁରକ୍ଷା ଦେଉଥିଲେ ଅଭିଯୁକ୍ତକୁ। ଏଠି ଗୋଟେ ପୁରା କୌରବ ରାଜ୍ୟ ଚାଲିଛି କହିଲେ ଅତ୍ୟୁକ୍ତି ହେବନି, ପୁରା କୌରବ ରାଜ୍ୟ ଚାଲିଛି। ଖୋଲାଖୋଲି ଭାବରେ ଏଠି ଗୋଟେ ଲୋକଙ୍କ ଯେଉଁ ପ୍ରକାର ଚାଲିଛି ଖେଳ, ଏଠି ନିଶ୍ଚିତ ଭାବରେ ଆମେ କହିବୁ ପୋଲିସ ଡିପାର୍ଟମେଣ୍ଟ ସେ ପିଲା ସାଙ୍ଗରେ ଅଛି, ଏବଂ କିଛି ବଡ଼ ବଡ଼ ଯେଉଁ ଅଛନ୍ତି ଆମର ବିତ୍ତଶାଳୀ ଲୋକ କିମ୍ବା ରାଜନେତା ଯାହାଙ୍କର ଇଙ୍ଗିତରେ ଏସବୁ କାର୍ଯ୍ୟ ହେଉଛି। ନହେଲେ ଗୋଟିଏ ପିଲା ଏଡ଼େ ବଡ଼ କାମକୁ କରିପାରିବନି, ଗୋଟେ ଗାଁକୁ ସେ ଖାରଖାର କରିସାରିଲାଣି, ଆଜି ତା ପାଇଁ ଗୋଟିଏ ମହିଳା ନାବାଳିକା ମରିଗଲା, କିଏ କହିବ କାଲି ଆଉ 2-3 ନାବାଳିକା ନ ମରିବେ ବୋଲି ଏଇ ବ୍ୟକ୍ତି ପାଇଁ? ଯଦି ସାକ୍ଷୀ ଦେବାକୁ ଗଲାବେଳେ ତାଙ୍କୁ ବି ଆମେ ଆଜିକା ଦିନରେ ଯଦି ଗଣତନ୍ତ୍ର ଶାସନରେ ଏଭଳି ହେଉଛି, ତାହେଲେ ଆମେ ତ କହିବୁ ଏଇଟା ଗୋଟେ ରାଜତନ୍ତ୍ର ଶାସନ ଚାଲିଛି। ଆଗରୁ ଯେମିତି ଥିଲା ଆମ ନ୍ୟାୟ ନଥିଲା, ଆମ ପାଇଁ ରାଜତନ୍ତ୍ରରେ ମୁହଁ ଖୋଲିବାର ଅଧିକାର ନଥିଲା, ଏଠି ସେଭଳି କାମ କରାଯାଉଛି। ଯଦି ସାକ୍ଷୀ ଦେବାକୁ ଲୋକ ଯାଇପାରୁନାହାନ୍ତି, ଡରୁଛନ୍ତି, ତା ମାନେ ପୋଲିସର ପୁରା ମୁଖା ଏଠି ଖୋଲି ଦେଇଛନ୍ତି। ଆପଣମାନେ ଜାଣିବେ ଯେ ପୋଲିସ ଜାଣି ଶୁଣିକି ସେ ପିଲାଟିକୁ ପୁରା ଭାବରେ ଘଣ୍ଟ ଗୋଡ଼ଉଛି, ଏବଂ ପୋଲିସ ଇଙ୍ଗିତରେ ଏସବୁ ଘଟଣା ହେଉଛି ବୋଲି ମୁଁ ଆଜି ଦୃଢ଼ ଭାବରେ କହିବି ଯେ ପୋଲିସର ଇଙ୍ଗିତରେ ଏସବୁ ଘଟଣା ହେଉଛି। କାରଣ ପୋଲିସ ଇଙ୍ଗିତରେ ଯଦି ନଥାନ୍ତା, ଏ ଯୁବକଟି କେବେ ନିଶ୍ଚିତ ଭାବରେ ଏଭଳି ଘଟଣା ଘଟେଇ ପାରିନଥାନ୍ତା, ବାରମ୍ବାର ଘଟେଇ ପାରିନଥାନ୍ତା। ତା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଏଇ ଗୋଟେ ନିଲମ୍ବିତ କରିଦେଲେ ଯେ କାଲି ହେଇଯିବ ନାହିଁ, ସେ ଲୋକଟି ଉପରେ ଯଦି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ସେ ଜେଲରୁ ଫେରିଲା ବେଳେ ଏଭଳି କାଣ୍ଡ କରିବାକୁ କେବେ ମାନସିକ ସ୍ତରରେ ଚିନ୍ତା ବି କରିନଥାନ୍ତା। ମ୍ୟାଡାମ, ସବୁଠୁ ବଡ କଥା ହେଉଛି ବର୍ତ୍ତମାନର ଯାହା ଅଭିଯୋଗ ରହିଛି ବା ଝିଅଟିର ଜୀବନ ଯାଇଛି ଏ କ୍ଷେତ୍ରରେ ବା ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇ ନାହିଁ।
এটি পুলিশ ডিপার্টমেন্ট পুরা অপারগতাটা বাহার পলাই আসিছি। পুলিশ ডিপার্টমেন্ট পূর্ণ ভাবে সমর্থন করছি সে যুবকটি, তেণু সে এ কেসটি ঘণ্ট ঘোড়াই দেছি, চাপি দেওয়া তৈরি করছি গোটে যোজনা। যেতে সময় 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 অতিক্রান্ত হব সেতে ঘটনার উপরে চাপ পড়ে যাব, এবং কিছু যে অছি আমার যে পাইবার যে পারিপার্শ্বিক অবস্থা সে সবুকু মধ্যে মিটাই দিয়া যাব। তেণু এটা গোটে চক্রান্ত তৈরি করা যাচ্ছি, দোষী ধরা যাও না, জাঁ জাঁ পুলিশ তাকে দোষী ছাড়ি দিয়েছি যে তু যেত শীঘ্র যেত পড়ছু তু এঠু দূরেই যাওয়া তাকে গোটে বাট খোলি দিয়া যাচ্ছি, যে দোষী নিজকে যেত ভাবে সুরক্ষিত রকিপার। এটা গোটে পুলিশ ডিপার্টমেন্ট গোটে তৈরি করছি প্ল্যানিং। এটি আমি দৃঢ় ভাবে কব পুলিশর 100% হাত রয়েছে সে যুবকটি সহ, নহলে যুবকটি কেবে বি এভাবে কাম করে পারিব না। বারম্বার বারম্বার করছি পুলিশ কাহিকি নীরব বসছি পুলিশ, আরে যেটি আমি পুলিশ কু ক্ষমতা দিয়া যাইছি, 5টি করা যাচ্ছে, যেটি কুয়া যাচ্ছে সরকার কুচি মো মা কু সম্মান মাটি কু কাম, সেভাবে জায়গায় প্রতিদিন কাহিকি এ ঘটনা ঘটিব কোন কোনসি জায়গায় দৃঢ় কার্য। কালি যদি আউ দুইজন মহিলা কিংবা নাবালিকা যদি মৃত্যুবরণ করন্তি যুবকটি পাই, তা পাই দায়ী রহিব কিয়ে? পুলিশ ডিপার্টমেন্ট তা পাই দায়ী রহিব তো? কালি পুলিশ ডিপার্টমেন্ট তার বর্দি বাহার করিব তো এই মহিলা পাই? এই আগামী দিনরে কোন ঘটনা ঘটিব পুলিশ ডিপার্টমেন্ট তা পাই উত্তর রহিব তো? যদি পুলিশ ডিপার্টমেন্ট জানিছি মোর কেহি কিছু করি পারিবে নাহি, কারণ উপর জায়গায় মো পাই সুরক্ষিত সব প্রকার বলয় তৈরি করা যাইছি, তেণু মোর কোনসি ক্ষতি ঘটিব নাই। তেণু এ পিলাটি সেমানে নিশ্চিত ভাবে ঘণ্ট গোড়াউছন্তি, এণু আমি গণমাধ্যম মাধ্যমে আপনাকে নিশ্চিত ভাবে আমি কইবু, সারা জনতা সারা ওড়িশাকু আমি নিবেদন রইব, যেতে পর্যন্ত এ রাজরাস্তাকু ন বাহারিছন্তি সাধারণ জনতা বুদ্ধিজীবী যুবপিঢ়ি যে পর্যন্ত ন বাহারিছন্তি গোটে ঋণাশার স্বপ্ন ন দেখিছন্তি, নিশ্চয় প্রতিদিন এভাবে গোটে গোটে ঘটনা ঘটুথিব, প্রতিদিন এমতি গোটে গোটে রাবণ তৈরি হোথে, নিশ্চিত ভাবে সীতাঙ্কর অপহরণ হোথিব। তেণু নিশ্চিত ভাবে মু কইবি পুলিশ ডিপার্টমেন্ট যদি নিজকে ভাবুছি যে নাই মু মো ডিপার্টমেন্ট ঠিক সে কাম করছি, মু ঠিক পদক্ষেপ নেউছি, তাহলে তুরন্ত ভাবে যা মরি যে মহিলা যে বালিকাটি মরিগলা তাকে তো কেবে ফেরাই পারিবেনি, তা বাপা মাঙ্ক পাখু তো ঝিওটিকে ফেরাই দিয়ে পারিবেনি, আমাকে মারি জন্ম দেবার অধিকার আমার যাহার নাই, মারিবার অধিকার কি তাঁকু দেলা? তেণু পুলিশ ডিপার্টমেন্ট কাহিকি নীরব সাজিছি, কাহিকি যাইকি পৌঁছুনি তাঁক পাখে, কাহিকি উপযুক্ত দণ্ড দৌনি সে দোষীকু? তেণু আমি কইবু পুলিশ ডিপার্টমেন্ট কু দয়া করি এবে টিকে মুখ তাঁকর যে পিঁধিছন্তি মুখাটা খোলি দিওন্তু, আপরে দৃঢ় কার্যানুষ্ঠান নিওন্তু, নহলে কালি আউ দুই তিনটা নিষ্পাপ কলিকা যদি মরিযিবে এ উত্তর পাই দায়ী রহিব কিয়ে? ম্যাডাম গোটে কথা আসবে, বারম্বার আমি এভাবে ঘটনা আগর দেখিছে সামনে দেখিছে, মধ্যে কুন্ডুলি কথা পীড়িতা কথা কুহতু, বেবিনা কথা কুহতু, ইতিশ্রী কথা কুহতু, অনেক ঘটনা সামনে যাইছে, আপনার মালকানগিরি কথা মধ্যে কৌলে এবং বীরমিত্রপুর ঘটনা কথা মধ্যে কৌলে, এভাবে ঘটনা প্রত্যেক দিন সামনাকু আসুচি, কিন্তু পুলিশ সেতির সজাগ হোনি, পুলিশ সেতির মধ্যে চেতা নাহি, কিন্তু এ ঘটনার কিভাবে চেতা পাশিব, কেমিতি আমি আশা রাখবা যে না পুলিশ উচিত কার্যানুষ্ঠান নেব বলে? আমি আশা রকিবুনি, কারণ বিগত দিনের যে ঘটনা গুড়া দেখি আসছু, আমি যেত আশা পাইনু আশারূপক ফল পাইনু, নিশ্চয় এটি আমি ভাবিবু নিশ্চিত ভাবে আশারূপক ফল পাইবু না, কিন্তু আপন মান গণমাধ্যম আমি লোকঙ্ক পাখে পৌঁছাইবা চাইবু। দয়া করে পুলিশ ডিপার্টমেন্ট যদি তাঁকর কার্যকু ঠিক ভাবে সুচারুরূপে সম্পাদন করিবে, খালি জনসেবা জনসচেতনা করেদেলে হবনি, তুমি ল অ্যান্ড অর্ডার তো ওটা তোম বর্দিটা পিঁধিছ যেপাই লোকঙ্ক সুরক্ষা দেওয়া পাই, তাকু যদি তুমি ঠিক সে ননিভেই পারিব তাহলে তোমার কার্য করিবা, তোমার পুলিশ ডিপার্টমেন্টে চাকরি করিবার রহিলা কোউঠি, তোমার পুরুষ পণিয়ার যে পরিচয়টা কোউঠি রহিলা? তেণু দয়া করে আমি চাহিবু পুলিশ ডিপার্টমেন্ট এপরে দৃঢ় দৃঢ় পদক্ষেপ নিয়ন্তু, তুরন্ত এপরে কোন কার্যানুষ্ঠান হয়ে পড়ব দেখন্তু, এবং সেই যে বুলুচি যে পিলাটি বুলুচি তাপরে দৃঢ় কার্যানুষ্ঠান যদি নেই পারিবে, তাহলে ওড়িশা পাই নিশ্চিত গোটে আমি দৃষ্টান্তমূলক পদক্ষেপ নেলা বলে পুলিশ ডিপার্টমেন্ট আমি নিশ্চয় ভাবিবু যে পুলিশ ম্যাডাম ফেরবি পরবর্তী সময় আপনার পাখকু, কিন্তু বর্তমান যে প্রতিনিধি জড়িয়েছেন দিব্যজ্যোতি মাহতি জড়িয়েছেন, দিব্যঙ্গ পাখকু যাবি। দিব্য জাঁবা যেভাবে ভাবে বর্তমান গাঁরে শোকাকুল পরিবেশ, পরিবার শোকাকুল পরিবেশ, গোটে ঝিওর জীবন যাইছি কিন্তু অভিযুক্ত খুলম খুলম বলুচি, দাবি কোন করবে গ্রামবাসী?
ଦେଖନ୍ତୁ ଚିନ୍ମୟୀ, ଯେତିକି ସମୟ ଆମେ କଥା ହେଉଛୁ ତାରି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ କଥା ଆପଣ କହୁଛନ୍ତି ଯେ ପୋଲିସ କାହିଁକି କାର୍ଯ୍ୟ ନେଲାନି, ଏହାର ଭିତରେ ଗୋଟେ ଖବର ମୋତେ ମିଳିଲା, ମୁଁ ଏଠି ଆଲୋଚନା କରୁଥିଲି, ମୋତେ ସେ ଖବର ଶୁଣିବାକୁ ମିଳିଲା ଯେ ପୋଲିସ ଯେତେବେଳେ ଆସିଥିଲା ଏ ଜାଗାକୁ ବୁଝିବା ପାଇଁ, ସେହି ସମୟରେ ମଧ୍ୟ 300 ଟଙ୍କା ଯେଉଁ ପୀଡ଼ିତା ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ବାପାଙ୍କଠୁ ମଧ୍ୟ 300 ଟଙ୍କା ନେଇଛି ପୋଲିସ। ଏହା ଗୋଟିଏ ବଡ଼ ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଜଣେ ଏଫଆଇଆର୍ ଦେବାକୁ ଯାଉଛନ୍ତି, ଜଣେ ଗରିବ ଶ୍ରେଣୀ ଲୋକ, ସେ ଏଫଆଇଆର୍ ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କଠୁ ପଇସା ନିଆଯାଉଛି। କେଉଁ ନା କେଉଁଠି ପ୍ରଶାସନ କିଭଳି କାର୍ଯ୍ୟ କରୁଛି, ଏହା ଗୋଟିଏ ବଡ଼ ପ୍ରଶ୍ନବାଚୀ। କିଭଳି ଏଠି ଲାଞ୍ଚଖୋର ମନୋବୃତ୍ତିର ଅଫିସରମାନେ ଅଛନ୍ତି, ଯେଉଁଥିପାଇଁ ଆଜି ନ୍ୟାୟ ପାଇବାରୁ ସମସ୍ତେ ବଞ୍ଚିତ ହେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ପୁଣି ଥରେ ତାଙ୍କ ଝିଅଙ୍କ ବାପା ଆମ ସହିତ ଅଛନ୍ତି, କ'ଣ କହିବେ ଆଜ୍ଞା? ଯେତେ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ଯାଇଥିଲେ, ଅଭିଯୋଗ ନେଇକି ଯାଇଥିଲେ ପୋଲିସ ଷ୍ଟେସନ, ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଆସିଥିଲେ ଆପଣଙ୍କଠୁ କିଛି ଟଙ୍କା ନେଇଥିଲେ? ତାଙ୍କୁ 200 ଟଙ୍କା ଦେଲେ ଯେ ସେ ନେଲେନି, ଏଠୁ ଆଉ 100 ଟଙ୍କା କରିକି ଏଠୁ ନେଇକି ସେଇ ଆଡ଼ୁ ଖଣ୍ଡେ ବାଟରେ ନେଇକି ଦେଇକି ଆସିଲି। ଯୋଉ କହିଲା ଆମେ, ମୁଁ କହିଲି ତମେ ଆସିଛ, ତମ ତେଲ ଖର୍ଚ୍ଚ ନେଇ, ତେଲ ଖର୍ଚ୍ଚ ପାଇଁ ସେମାନେ ଆପଣଙ୍କୁ 300 ଟଙ୍କା ନେଇଛନ୍ତି। ଚିନ୍ମୟୀ, ଆପଣ ଶୁଣିପାରୁଛନ୍ତି ବୋଧେ ମୋ କଥା, ତେଲ ଖର୍ଚ୍ଚ ପାଇଁ ମଧ୍ୟ ପୋଲିସ ଏହି ପରିବାରଠୁ 300 ଟଙ୍କା ନେଇଛି। ଯେଉଁ ପରିବାର ବର୍ତ୍ତମାନ ତାଙ୍କ ଝିଅକୁ ହରାଇଛି, ଜଣେ ରୋଜଗାରିଆ ଝିଅ ଯିଏ ଟେଲର ମେସିନ୍ଟିଏ ପକାଇଥିଲେ, ରୋଜଗାର କରି ଘର ଚଳାଉଥିଲେ, ଘରେ କେହି ପୁଅ ନାହାନ୍ତି, ବାପାଙ୍କର 3ଟି ଝିଅ, 3 ଝିଅ ଯଥାସମ୍ଭବ ନିଜ ଚେଷ୍ଟାରେ ଘର ଚଳାଉଥିଲେ, ଗରିବ ଶ୍ରେଣୀ ଲୋକ, କିଭଳି ଘର ଚାଲିବ ସେ ନେଇ ଝିଅମାନେ ପୁରା ଚିନ୍ତିତ। ସେଇ ଭିତରେ ଏଭଳି ଘଟଣା ଘଟୁଛି ଏବଂ ଜଣେ ଝିଅଙ୍କୁ ପ୍ରାଣବଳି ଦେବାକୁ ପଡ଼ୁଛି, ସେ ନିଜ ଜୀବନ ହାରୁଛନ୍ତି ନ୍ୟାୟ ନ ପାଇ। କେଉଁ ନା କେଉଁଠି ଏହା ପ୍ରଶାସନିକ କାର୍ଯ୍ୟଦକ୍ଷତା, ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ନାରୀ ସୁରକ୍ଷା, ନାରୀ ସଚେତନତା ଦିଗରେ ଯେଉଁ ସବୁ ଯୋଜନା ରହିଛି, ତାହାର ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ସହିତ ଜଣେ ବୟସ୍କ ଲୋକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ ଆପଣଙ୍କ ଗାଁରେ କ'ଣ ଘଟିଥିଲା ଏବଂ ଝିଅ ସହିତ କ'ଣ ଘଟଣା ଘଟିଛି? ଝିଅଙ୍କ ସହିତ ତ ମାନେ ଆସି ତାଙ୍କ ଘରେ ପ୍ରାୟ ପଶିଛି, ତାଙ୍କ ଯେଉଁ ବଡ଼ ଝିଅକୁ ବି ସେଇଭଳିଆ କରିଥିଲା, ଆଡ଼ୁ ତାକୁ ସେ କଥାଟା ଛପେଇକିନା ସେ ବଡ଼ ଝିଅକୁ ବାହାଘର କରିଦେଲେ, ତା'ପରେ ପୁଣି ଯେଉଁ ମଝିଆଣୀ ଝିଅକୁ ତା ଘରେ ପଶିକିନା ତାକୁ ଜବରଦସ୍ତ କରିଦେଲା। ଜବରଦସ୍ତ କରିବା ସହିତ ସେଠି ତା ଗୋଟେ ପାର୍ଟି କଲା ଝିଅ, ସେଠୁ ପଳେଇଗଲା। ପଳେଇଗଲା ପୁଣି ତା'ପରେ ସେଦିନ ତ ସେ ଯାଇକି ଥାନାରେ ଏଫଆଇଆର୍ ଦେଲା। ଥାନା ବାଲା କୌଣସି କିଛି ନ ବୁଝିବା ସତ୍ତ୍ୱେ ବାରମ୍ବାର ତଥାପି ଝିଅ ବି ପଚାରିଛି ଯେ କାହିଁକି ଥାନାବାଲା ଏପର୍ଯ୍ୟନ୍ତ ଆସିଲେନି। ତାଙ୍କ ବୋପା ମା' କହିଲେ ହଁ ଏଫଆଇଆର୍ ଦିଆ ହେଇଛି, ସେ ଆସିବେ, ତୁ ଏମିତି କ୍ୟାଁ ବ୍ୟସ୍ତ ହେଉଛୁ? ଏଇନି ମାନେ ଧର କେତେଦିନ ତାକୁ ଠକି ଠକି ଆସିକି ପ୍ରାୟ 6 ତାରିଖରୁ ଦିଆ ହେଲାଣି, ଆଜି ହେଲାଣି 31। ଏଠୁ ସେ ଜାଣେ 28-29 ତାରିଖରେ ଆତ୍ମହତ୍ୟା କରିଦେଲା, ବିଷ ପିଇଦେଲା। ଚିନ୍ମୟୀ, ଆପଣ ଶୁଣିପାରୁଥିଲେ ଗାଁ ଲୋକଙ୍କ ପ୍ରତିକ୍ରିୟା, ଏବଂ ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ଯେଉଁ ଦୋଷୀ ରହିଛି ଦୃଢ଼ରୁ ଦୃଢ଼ କାଷ୍ଟନ ତା ବିରୁଦ୍ଧରେ ନିଆଯାଉ। ଏପର୍ଯ୍ୟନ୍ତ ଦୋଷୀ ଗିରଫ ହେଇନି, ସମସ୍ତେ ଚାହୁଁଛନ୍ତି ପ୍ରଥମେ ଗିରଫ କରାଯାଉ, ତାପରେ ଦୃଢ଼ରୁ ଦୃଢ଼ କାଷ୍ଟନ ନିଆଯାଉ। ଯେହେତୁ ଯେଉଁଭଳି ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ସମସ୍ତଙ୍କର ଜାଣୁଥିଲେ ଯେ ପ୍ରକୃତରେ ଗ୍ରାମବାସୀ ରହିଛନ୍ତି ଏବଂ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଜଣେ ଝିଅ ନ୍ୟାୟ ନ ପାଇ ବାରମ୍ବାର ଯେତେବେଳେ ଅସଦାଚରଣର ଶିକାର ହୋଇଛି ସେତେବେଳେ ଶେଷରେ ସେ ବିଷ ପିଇ ଆତ୍ମହତ୍ୟା କରିଛି। ଏବଂ ଜଣେ ନାବାଳିକା, ସବୁଠୁ ବଡ଼ ସଂଗୀନ ଅଭିଯୋଗ ହେଉଛି ଜଣେ ନାବାଳିକା କଥା ଯେତେବେଳେ କହିବା, ଆମେ ବସ୍କୋ ଆକ୍ଟ କଥା ଜାଣିଛେ ଯେ କେତେ ଦଣ୍ଡବିଧାନ କେତେ କଠୋର ରହିଛି, କିନ୍ତୁ ବାସ୍ତବିକ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଅଭିଯୁକ୍ତ ଖୁଲମ୍ ଖୁଲମ୍ ବୁଲୁଛି ଏବଂ ପୁରା ନିର୍ଭୟରେ ବୁଲୁଛି। ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ କରାଯାଇନି। ଆଉ ଗୋଟେ ସାଙ୍ଘାତିକ ଅଭିଯୋଗ ଆସୁଛି, ପୋଲିସ ଷ୍ଟେସନ ଯେତେବେଳେ ଯାଉଛନ୍ତି ଏଫଆଇଆର୍ ଦେବା ପାଇଁ ବା ଅଭିଯୋଗ ନେଇକି ଯାଉଛନ୍ତି ପରିବାର ପକ୍ଷରୁ, ସେତେବେଳେ ପୋଲିସ ତାଙ୍କଠୁ ପଇସା ମାଗୁଛି ବା ଟଙ୍କା ଯେତେବେଳେ ଆସିଛି ତଦନ୍ତ କରିବା ପାଇଁ ଟଙ୍କା ନେଉଛନ୍ତି ଏବଂ ଯାହା କୁହାଯାଉଛି ଯେ ତେଲ ଖର୍ଚ୍ଚ ପାଇଁ ମଧ୍ୟ ନେଉଛି। ପ୍ରଶ୍ନ ଉଠୁଛି ଏଠି, ପୋଲିସ ପ୍ରଶାସନ କାହା ଇଙ୍ଗିତରେ ଏସବୁ କାମ କରୁଛି? ପୋଲିସ ଯେଉଁ ପେଟ୍ରୋଲ ପଡ଼ିକି ଯାଉଛି ବୋଲି ଏତେ ଛୋଟ ଚିନ୍ତାଧାରା ନେଇକରି ଲୋକଙ୍କୁ ଲୁଟୁଛନ୍ତି, ଏ ହେଉଛି ବାସ୍ତବିକ ସବୁଠୁ ବଡ଼ ଜଘନ୍ୟ ଦୃଶ୍ୟ ଏବଂ ଏ ନିନ୍ଦାର ଗୋଟେ ଘଟଣା। ତେବେ ବର୍ତ୍ତମାନ ସମୟ ହୋଇଛି ଆଜିର ଆଲୋଚନାକୁ ଏଇଠି ରଖିବା ଏବଂ ବହୁତ ବହୁତ ଧନ୍ୟବାଦ ଦେବି। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଜ୍ଞା ମହାନ୍ତି, ସମାଜସେବୀ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ, ଦିବ୍ୟଜ୍ୟୋତି ମହାନ୍ତି ଆମକୁ ଗ୍ରାଉଣ୍ଡ ଜିରୋରୁ ଅଧିକ ରିପୋର୍ଟ ଦେଉଥିଲେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।